এবা গুনাবম খোলা গলা ছোট তথা অবোধ শিশু পরি গ্রামরু চান্দা করি কুটা মাংস আদি সংগ্রহ করি শ্রেণী গৃহ নির্মাণ করা গলা প্রথমে নিম্ন মাধ্যমিক স্কুল প্রাঙ্গণরে থিবা শ্রেণী কোঠরীরে ক্লাস আরম্ভ করা যাইথিলা এই বৃহৎ অনুষ্ঠান আরম্ভ হেলা আজির এই বৃহৎ অনুষ্ঠানর মনীষ তিয়ারি পরিবার জয়যাত্রা বিনা সরকারি সহায়তারে সরকারি নিয়মানুসারে প্রধান শিক্ষক সহকারী শিক্ষক খেল শিক্ষক আদিকে নিযুক্তি দেই এবং সেমানকু স্বল্প পারিশ্রমিক দেই অনুষ্ঠান চলাইবা দুরূহ ব্যাপার থিলা তেণু উচ্চ শিক্ষিত মানে নিজের জীবিকা জীবন পাই সরকারি নিযুক্তি পাই পাইবা মাত্রে এঠারু ইস্তফা দেই চালি যাউথিলে এহা থিলা এক মুখ্য সমস্যা এই ক্রমরে শ্রী বিশ্বনাথ স্বর্গত বিশ্বনাথ পণ্ডা ১৯৭২ মশিহারে গোটিয়ে বর্ষ পরে শিক্ষাদান দেই অব্যাহতি নেলে তাপরে আসিলে শ্রীযুক্ত দয়ানিধি মাঝি সে প্রধান শিক্ষক হিসাবে এ স্কুলরে মধ্য গোটিয়ে বর্ষ অবস্থান করি ৭৩ মশিহা জুলাই মাসে সরকারি চাকরি পাই এঠারু অন্যত্র চালিগলে ইস্তফা দেই ମୁଁ ସେତେବେଳେ ଖରାସାହାପୁର ହାଇସ୍କୁଲରେ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ କରୁଥାଏ ମୋ ବଡ଼ ଭାଇଙ୍କର ପରାମର୍ଶ ଓ ଅନ୍ୟ କମିଟି ସଦସ୍ୟମାନଙ୍କର ପରାମର୍ଶରେ ମୁଁ ୧୯୭୩ ମସିହା ଜୁନ୍ ମାସ ୨୮ ତାରିଖରେ ଏଠାରେ ଆସି ଯୋଗଦାନ ଦେଲି ଏବଂ ତାହା ଜୁଲାଇ ୨୨ ତାରିଖ ପରିଚାଳନା କମିଟି ମାଧ୍ୟମରେ ସ୍ୱୀକୃତ ହେଲା ସେତେବେଳେ ବାରମ୍ବାର ମନେ ପଡ଼ିଲା ଆର୍ଥର ଆଶାଙ୍କ ଗୋଟେ କଥା ସେଇ ପ୍ରେରଣାଦାୟୀ କଥା ଷ୍ଟାର୍ଟ ହ୍ୱେର୍ ୟୁ ଆର୍ ୟୁଜ୍ ହ୍ୱାଟ୍ ୟୁ ହ୍ୟାଭ୍ ଆଣ୍ଡ ଡୁ ହ୍ୱାଟ୍ ୟୁ କ୍ୟାନ୍ ଅର୍ଥାତ୍ ଯାହା ତୁମ ପାଖରେ ଅଛି ତାକୁ ନେଇ ତୁମେ ଯାହା ପାରିବ ତାହା ଆରମ୍ଭ କର ଆରମ୍ଭ ସାରିଥିବା ଅଭାବୀ ଅନୁଷ୍ଠାନକୁ ଆଗକୁ ବଢ଼ାଇବାର ଅଦମ୍ୟ ଚେଷ୍ଟା ମୁଁ ଓ ମୋର ସହକର୍ମୀ ଶ୍ରୀ ଗୋପବନ୍ଧୁ ନାୟକ ଶ୍ରୀ ହରିହର ଦାସ ଶ୍ରୀ ଗଣେଶ ତ୍ରିପାଠୀ ଶ୍ରୀ ପ୍ରଭାକର ସାହୁ ପଣ୍ଡିତ ଭାଗିରଥ ଦାସଙ୍କୁ ନେଇ ଆରମ୍ଭ ହେଲା ଶିକ୍ଷାଦାନ କାର୍ଯ୍ୟକ୍ରମ ମନରେ ଭୟ ଥାଏ ବିଦ୍ୟାଳୟଟି ଗଢ଼ି ତୋଳିବା ପାଇଁ ଆମ୍ଭମାନଙ୍କର ପ୍ରୟାସ କ'ଣ ସଫଳ ହେବ ପାଠ ପଢ଼ିବା ପାଇଁ ଅଷ୍ଟମ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ସଂଗ୍ରହ ସ୍କୁଲ ଗୃହର ଉନ୍ନତିକରଣ ପାଠ ପଢ଼ାଇବା ପାଇଁ ବିଜ୍ଞାନଗାର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଉପକରଣ ଅଭାବୀ ଛାତ୍ରଛାତ୍ରୀମାନଙ୍କୁ ବହି ଖାତା ଏବଂ ଅନ୍ୟାନ୍ୟ ପାଠ ଉପକରଣ ଯୋଗାଇବା ଏକ ସଂଘର୍ଷ ଥିଲା ସରକାରୀ ମଞ୍ଜୁରୀ ସହାୟତା ପାଇବା ପାଇଁ ଯେଉଁ ମାନଦଣ୍ଡ ତିଆରି ହୋଇଥିଲା ତାକୁ ପୂରଣ କରିବା ପାଇଁ ଚେଷ୍ଟା ଅବ୍ୟାହତ ରଖିଲି ଏବଂ ମନେ ପଡ଼ିଲା ପ୍ରଖ୍ୟାତ ଦାର୍ଶନିକ ଜିଗ୍ ଜିଗ୍ଲରଙ୍କର ଏକ ବାଣୀ ରିମେମ୍ବର ଦି ଫେଲିଓର ଇଜ୍ ଏନ୍ ଇଭେଣ୍ଟ ନଟ୍ ଏ ପର୍ସନ୍ ଅସଫଳତା ଏକ ଘଟଣା କ୍ରମ କିନ୍ତୁ ଜଣେ ମାନବ ଜଣେ ବ୍ୟକ୍ତି ନୁହେଁ ବ୍ୟକ୍ତିବିଶେଷ ନୁହେଁ ମୋ ପ୍ରଚେଷ୍ଟାରେ ଅଷ୍ଟମ ନବମ ଓ ଦଶମ ଶ୍ରେଣୀ ସରକାରୀ ସ୍ୱୀକୃତିପ୍ରାପ୍ତ ହେଲା ମାତ୍ର ଏକାଦଶ ଶ୍ରେଣୀର ସ୍ୱୀକୃତି ମିଳିଲା ନାହିଁ ତେଣୁ ଫଳସ୍ୱରୂପ ୧୯୭୪ ମସିହାରେ ପ୍ରଥମ ଏକାଦଶ ଶ୍ରେଣୀ ପିଲା ଗୋପାଳପୁର ମଣିଭଦ୍ର ଉଚ୍ଚ ବିଦ୍ୟାଳୟ ଅଧୀନରେ ବାହାନଗା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ମାତ୍ର ପାଞ୍ଚ ଜଣ ପିଲା ବୋର୍ଡ଼ ପରୀକ୍ଷା ଦେଲେ ଏବଂ ଆମ୍ଭମାନଙ୍କୁ ଏକ ସୁଖଦ ଅନୁଭବ ପ୍ରଦାନ କରି ଶ୍ରୀମାନ
गयाधर बेहरा श्री कार्तिकेश्वर त्रिपाठी श्री रवींद्र कुमार पंडा श्री श्रीपति सुंदर पंडा और श्रीधर दौली पांच जन जाक उत्तीर्ण हेले से दिन आनंद एवं भी मुझे प्रकाश करें विष्णुपुर उच्च विद्यालय प्राक गौरव प्रदान कला उन्नीस चौस्तर मसीहा शिक्षा वर्ष प्रारंभ में एकादश श्रेणी स्वीकृति प्राप्त है एवं यह एक पूर्णांग अनुष्ठान परिणत होगा से ही उन्नीस पचस्तरी वर्ष जुलाई एक तारिखर मु मोर प्रधान शिक्षक पदर अव्याहत नेली एवं सरकारी नियुक्ति पाई उन्नीत माध्यमिक विद्यालय प्रधान शिक्षक भाव अन्यत्र योगदान कली गोटे चाइनीज प्रवाद शुणी इफ यू आर प्लानिंग फॉर ए ईयर सो सीड्स एंड इफ यू आर प्लानिंग फॉर ए डिकेड प्लांट ट्रीज एंड इफ यू आर प्लानिंग फॉर ए लाइफ टाइम एजुकेट दि पीपुल यही सत्यता को उपलब्धि कर आम ग्राम से गढ़ी उठा से शिक्षानुष्ठान गत पचास वर्ष धरी राज्य तथा देश को आदर्श नागरिक प्रदान करतेक प्रशासनिक अधिकारी जंत्री डाक्टर उकिल कर्मचारी शिक्षक शिक्षयत्री तैयारी करमर यही स्वर्णिम अनुष्ठान समय गढ़ी चलती आग को आग को यही अनुष्ठान आज एक महाद्रुम परिणत हो आदर्श तथा उत्सर्गीकृत शिक्षादान छात्र छात्री पाठ पढ़ार आग्रह एवं उत्कृष्ट परीक्षा फल अन्य दूरदूरांतर छात्र मानक आकृष्ट कर विद्यालय पढ़ापी आमंत्रित करुशी जे वृद्ध हेले उक्त अनुष्ठान पायलट बा सफल उड़ाण से सहायक थी सर्वशेष कह बर्तमान शिक्षक शिक्षयत्री तथा प्रधान शिक्षक यही अनुष्ठान गारिमा को बढ़ाई देले मो जीवन बाकी तक समय आनंद सरीज पा कह से परम पूज्य महात्मा गांधी वाणी लिव एज इफ यू आर डाई टुमरो लर्न एज इफ यू वेर टू लिव फॉर एवर एति कही मु मोर वक्तव्य शेष कर मने पड़े रवींद्रनाथ टागोर से बंगलार बाणी हे पथिक सम्मुखे आछे तुम्हार दुटी पथ एकटू जीवन पथ और एकटू मरण पथ बेचे नाओ कौन पथे चलावि तुम्हार जीवन रथ वास्तव भाव विष्णुपुर उच्च विद्यालय प्रधान शिक्षक कोरापुट डीआई पर्यंत जीवन लंबा जयजात्रा भितर जे प्रति मनीष को शिखेई मार्ग जीवन जयजात्रार पथ से होंगे आम मान पूज्य सम्मानित अतिथि श्रीजुक्त दयानिधि माझी महोदय निवेदन करी आम मान सभा उद्बोधित करें जय जगन्नाथ आज विष्णुपुर स्कूल तार सुवर्ण जयंती पालन ए अवसर रे आज अंतिम दिवस सभा सभापति महोदय एवं मुख्य अतिथि महोदय एवं शिक्षा प्रेमी एवं शिक्षा को जीवन व्रत करिथिबा मंचासीन समस्त शिक्षाविद एवं विद्वत विज्ञ व्यक्ति मानू मोर सश्रद्ध प्रणाम जनाऊँ एवं ये गाँवर अनुष्ठान करने जो प्रेमी जेते बड़े अन्न चिंता चमत्कार थिला सेते बड़े किछि शिक्षा शिक्षक मध्य किछि थिले किछि
पुरुणा लोक मध्ये थिले सेमाने गोटे विद्यालय करिवार चिंता करिथिले जहाँ आज आम आखिया घरे अति सुंदर एवं सुस्थ अनुष्ठान टी देखा मिलूँ पाने टे शुण ये अनुष्ठान तुम्हें जिते आगामी ये तो 50 वर्ष से ही तुम्हें जिते शताब्दी पालन करते तुम सब जान तुम अनुष्ठान इतिवृत्ति कौन थी टे मन दे शुण से अनुष्ठान मोर पूर्व वक्ता कहीगले जे अनुष्ठान टे सेतबेर पारिपार्श्विक अवस्था अत्यंत नैराश्यजनक थिला अभणारे हाई स्कूल हो थाए विष्णुपुर हाई स्कूल हो थाए आरोहावर हाई स्कूल हो सारी थाए ये अवस्था खरासापुर हाई स्कूल करिवार उद्यम थिला तेणु एत निकटरे हाई स्कूल गुड़ा गढ़ी उठिबा एवं याकु रूप प्रदान करिबा बार स्थिति बजाय रखिबारे सेतबेर कर्मकर्ता मानक विधरे श्रीयुक्त दिवंगत कैलाशचंद्र पंडा दासरथी पंडा महोदय एवं वर्तमान अच्छा महेश्वर बाबू अन्यान्य जो सार मानक ना कहीगले से आम को एटी गुटे शिक्षा स्थान गढ़ जो प्रेरणा दे थिले जो दान दे थिले सेपाई आज आम ये अनुष्ठान बसी अनुष्ठान शिक्षा घर पाखे शिक्षा अनुष्ठान पाई से समय कथा गोटे चाड़घर थाए हतार उत्तर पाखरे लंबा घर टे थाए चाड़घर ताखे एपटे गोटे चाड़घर थाए जो एम स्कूल चली थाए रूपसारु आसी था स्वर्गत देवेंद्र पंडा से प्रधान शिक्षक था गोटे वर्ष विश्वनाथ पंडा ये अनुष्ठान मूलदुआ पकई चाकरी उद्देश्य अन्यत्र छाड़ी एठार चलीगले से समय 1972 मसीहा मु रीजनल कॉलेज रु बीएससी बीडी पास करी घरे थाएं एवं सेतबेर अभणा एवं विष्णुपुर भितर सांस्कृतिक एवं केतिक सामाजिक मत उत्कट रूप धारण करिथाय एवं आम मान भितर सेते सुसंपर्क नथिला किंतु ताहा कौनसी विशृंखला को ग्रहण करि नथिला किंतु अंतर भितर गोटे विद्वेष भाव रही से समय लोक मान दिने अपराह्न 4 समय श्रीयुक्त दासरथी पंडा स्वर्गीय स्वर्गत दासरथी पंडा मत देखा कले जे कहले जे विष्णुपुर हाई स्कूल ले काली ठारु तुम्हें प्रधान शिक्षक काम करिया पाई चालो मु कहली आपण मते प्रधान शिक्षक पाई डाकुचंती पुणी विष्णुपुर रे ना हाँ कौन हैला मु कहली आपण तो सब कथा जानिचंती मु कौन सेठी विद्यालय परिचालना करि पाइबी तो से गोटे आश्वासना बाणी देले एबे भी मोर मने पड़े पाठ पढ़िचंती शिक्षादान करिवे अवशिष्ट काम मु तुम पछरे अछि एवं से प्रेरणा रे मु आसिली श्रीयुक्त स्वर्गत अनंत प्रसाद पंडा देवेंद्र स्वर्गत देवेंद्र पंडा एवं शंकरसन पंडा नारायण अगस्ती ए मानक सहित साक्षात कली प्रथम दिन से माने मोर मनरे जो आशंका थिला से आशंका जो अमूलक से माने ताहा मते आश्वासन देले एवं कहिले ये अनुष्ठान
ଆପଣ ଦାୟିତ୍ୱ ନିଅନ୍ତୁ, କୌଣସି ଅସୁବିଧା ହେବ ନାହିଁ ଏବଂ ମୁଁ ଅନୁଷ୍ଠାନକୁ ନିର୍ଦ୍ଦିଷ୍ଟ ସମୟରେ ଠିକ୍ ସମୟରେ ଆସିକି ପହଞ୍ଚେ। ସେତେବେଳେ ଛାତ୍ରଛାତ୍ରୀମାନେ ଅଳ୍ପ ସଂଖ୍ୟକ ଥିଲେ, ଶୃଙ୍ଖଳିତ ଭାବରେ ମଧ୍ୟ ଶିକ୍ଷାଦାନ ଚାଲେ। ଆମେ ତିନି ଜଣ ଷ୍ଟାଫ୍ ଥାଉ, ମୁଁ ପ୍ରଧାନ ଶିକ୍ଷକ ଥାଏ, ବିଜ୍ଞାନ ଶିକ୍ଷକ ଥାଏ। ସ୍ୱର୍ଗତ ସନାତନ ସେଠୀ ସେ ସାହିତ୍ୟ, ଇଂରାଜୀ, ଭୂଗୋଳ, ଇତିହାସ ପଢ଼ାନ୍ତି ଏବଂ ସ୍ୱର୍ଗତ ଭାଗୀରଥୀ ଦାସ ସେ ସଂସ୍କୃତ ଶିକ୍ଷକ ଥାନ୍ତି। ଆମେ ତିନି ଜଣ ଏ ଅନୁଷ୍ଠାନ ପରିଚାଳନା କରିଥାଉ ଏବଂ ସେ ସମୟରେ ଛାତ୍ରମାନଙ୍କର ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ସୁସମନ୍ୱୟ ଥିଲା ଏବଂ ଶୃଙ୍ଖଳିତ ଶିକ୍ଷାଦାନ ମଧ୍ୟ ହେଉଥିଲା। ଏବେ ସରକାର ଯେଉଁଟାକୁ ଚାହୁଁଛନ୍ତି, ଗୋଟେ ବିଦ୍ୟାଳୟରେ ଫୁଲ ବଗିଚାଟେ ହେବ, କିଚେନ୍ ଗାର୍ଡ଼େନ୍ଟେ ହେବ ଏବଂ କର୍ମାଭିମୁଖୀ ଶିକ୍ଷା ପ୍ରଦାନ କରାଯିବ। 72 ମସିହାରେ ମଧ୍ୟ ମୋ ଷ୍ଟାଫ୍ମାନଙ୍କ ଦ୍ୱାରା ଏଇଠି ଆମେ ସେ କାର୍ଯ୍ୟକ୍ରମ କରିଥିଲୁ। ସେ ସ୍ମରଣିକାରେ ମୋର ଲେଖାଟା ପଢ଼ିଲେ ବି ସମସ୍ତ କଥା ଜାଣିପାରିବେ। ଆହୁରି ଗୋଟିଏ କଥା, ଥରେ ସ୍କୁଲ ପ୍ରାରମ୍ଭରେ ଗୋଟେ ଇନକ୍ୱାରି କରିବା ପାଇଁ ସେତେବେଳେ ଥିଲେ ସ୍ୱର୍ଗତ ରବୀନ୍ଦ୍ରନାଥ ପାଣିଗ୍ରାହୀ SI, ତାଙ୍କୁ ଇନ୍ସପେକ୍ଟର ପଠାଇଥିଲେ ଯେ ସ୍କୁଲର ରେକମେଣ୍ଡେସନ କରିବା ପାଇଁ ପ୍ରାଥମିକ ଆବଶ୍ୟକତା ଅଛି କି ନାହିଁ ଦେଖିବା ପାଇଁ। ମୁଁ ଯେତେବେଳେ 11 ବେଳେ ଖବର ପାଇଲି, ଅନୁଷ୍ଠାନରେ ଥାଏ, ପ୍ରଧାନ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ନାଥ ପଣ୍ଡାଙ୍କୁ ଡାକିଲି। ସେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସମସ୍ତ କଥା ବୁଝିଦେବି। ଏବଂ ପ୍ରକୃତରେ ସେ ଜଣେ ଏଇ ହତାର ପରିବେଶ ଏଭଳି ନଥିଲା, ସମ୍ପୂର୍ଣ୍ଣ ଗ୍ରାମୀଣ ପରିବେଶ ଥିଲା। ପିଲାମାନେ ସେତେବେଳେ ସାହସପୁରାରୁ ଆସୁଥିଲେ, ବଗଦା ସାହସପୁରା ସେପଟରୁ ବହୁତ ଛାତ୍ରଛାତ୍ରୀ ଆସନ୍ତି, ଶିକ୍ଷାଦାନ ଚାଲେ। ଏଇଭଳି ଶିକ୍ଷାଦାନ ପରେ ଏମ୍ଇ ସ୍କୁଲର ସେତେବେଳେ ବିଭିନ୍ନ ଯେଉଁ ଛାତ୍ରଛାତ୍ରୀ ଥିଲେ, ମୁଁ ଯଦିଓ ହାଇସ୍କୁଲରେ ଦାୟିତ୍ୱରେ ଥିଲି, ସେ ଏମ୍ଇ ସ୍କୁଲର ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ନିକଟବର୍ତ୍ତୀ ମୋର ଥିଲେ ଏବଂ ଅତି ସେଇ ତାଙ୍କର ବୟସ ଅଧିକ ହୋଇଥିବାରୁ ବର୍ତ୍ତମାନ ସେଇ ପିଲାମାନଙ୍କୁ ଦେଖିଲେ ଛକରେ, ଗାଁରେ, ହାଟରେ ମୋର ମନ କୁଣ୍ଢେ ମୋଟ ହୋଇଯାଏ ଯେ ଏଇ ଛୋଟ ଛୋଟ ଏଇ ପିଲାମାନେ ଯେ ମୋ ସହିତ ମୋର ପ୍ରାଥମିକ ଜୀବିକା ଅର୍ଜନରେ ସହାୟକ ଥିଲେ। ଏଇଭଳି ଅବସ୍ଥା, କିନ୍ତୁ ସେତେବେଳେ କ'ଣ ହେଉଥାଏ ଯେ ଏସବୁ ପ୍ରାଇଭେଟ୍ ସ୍କୁଲ, ଏଥିରେ ସାମାନ୍ୟତମ ପାରିଶ୍ରମିକ ମିଳୁଥିଲା ଏବଂ ଆମେ ସରକାରୀ ଚାକିରି କିଭଳି ପାଇବୁ ସେଇଥିପାଇଁ ଚେଷ୍ଟିତ ଥାଉଁ। ଏହାପରେ ଗୋଟେ ଓଡ଼ିଶା ସରକାରଙ୍କ ତରଫରୁ
आदिवासी हरिजन विभाग रे शिक्षा विभाग रे चाकरी करिया पाई मु दरखास्त करथली इंटरव्यू बलांगीर रे हिथिला मु सेठी सिलेक्ट हिथिली मु जबे 5 मे 73 रे ये अनुष्ठान छाड़ीबा को आसिली सेतबेलर कर्मकर्ता मानक सहित आलोचना करथली से माने मते एकांत भाव रे अनुरोध करथिले विगत गुटिए वर्षर परिचालन रे से माने अनुरोध करथिले जे आपण जानतु नाही आम अनुष्ठान को आउ टिके गढ़ी दियंतु किंतु कौन करिया जीव सेतबेले मध्य अति स्वल्प पारिश्रमिक सरकारी संस्था रे चाकरीटे मिलुची एवं सेथिरे मो जीवाकू बाध्य होइतली एवं से समय रे सेमानकर जो स्नेह आदर एवं विद्वत्तार प्रशंसा मते अभिभूत करितला एबे मध्य एबे विद्यालय रे जो छोट छोट पिला माने शिक्षा ग्रहण करुचंती से माने बहु छात्र छात्री सामाजिक स्तर रे प्रतिष्ठा लाभ करिचंती से माने ये अनुष्ठान आग को आमको आहुरी आलोकवर्तिका हो एवं आशीर्वाद हो जेपर ये गाँ तो कॉलेज पर्यंत जाइछि आहुरी यूनिवर्सिटी एजुकेशन ने ठीक आसु ए गाँव रे मानव संबल रो प्रभुत विकास होइछि सामाजिक स्तर रे बहुत उच्च स्तर रे ए गाँव रो पिला माने बा सेतबेले ए विद्यालय रे छात्र छात्री माने प्रतिष्ठित होइछंती या खुशी रो कथा आज 50 वर्ष परे आज रो दिन रे जीवन रो प्रारंभिक जीविका अर्जन रो स्थली रे आपण मानक समूह रे मठिया हि परिछि एटा मते बहुत आनंद प्रदान करुची आमे आमर संगे काम करथिबा किछि सहकर्मी आउ नाहंती जहाँ मु आज ए पर्यंत ए अनुष्ठान रो सुवर्ण जयंती अवसर रे एई वर्णाढ्य परिवेश एवं उद्दीपनामूलक उद्दीपनामूलक एई जो कार्यक्रम मु देखुची एवं जगन्नाथ पाखरे प्रार्थना करुची ये अनुष्ठान आहुरी आहुरी उन्नत हो एठु शत शत संख्यारे प्रतिष्ठित छात्र छात्री बाहरंतु एवं ये अंचलरे नाम रहो जय धन्यवाद दयानिध सर आपणकर भावना आम मानक भितरे भावायित हो आपणकर चेतना आम मानक चैतन्य प्रदान करू कथारे फुटे कथार माला कान छड़ा बेकिबा शुणे कि केहू कर्मे फुटे कृतिर जीवन सेइथिरे आसे स्वस्ति ढेउ केवल निजे निजर कथा कुआ चातुरी भितरे महार्घ्य जीवन को फुटंत करी तोली नाहंती कर्ममय जीवन भितरे जे निजर जीवन को कर्मठ करी तोली चंती प्रतिटि हृदय रे अवस्थापित हेबा पई जे निज को अतंद्र प्रहरी भावे जाग्रत रखी चंती से ई माटीर धूली माटीर मणिष जणे नियारा प्रज्ञाधारी मणिष जहांकर लेखनी मुनरे फुटिची विष्णुपुर संक्षिप्त इतिहास से ही प्रज्ञा पिंडित आजिर ई सभा मंचर बरेण्य मुख्य वक्ता श्रीयुक्त महेश्वर सर तांकु निवेदन रखिबि समय को दृष्टि रे रखि तांकर अभिभाषण रखिबे
Jai Jagannath. Jai Mahavir. Maji Dhanyabad Devi sei manaku jo mane aji mote mukhya bakta hisabare nirbachit karichanti ebong ete bodo ute asarare ani boseibara sujog deichanti obosso dirgha din mor chakiri bhitare 39 barsha chakiri bhitare monek sabha samiti ere jogdan korichi kintu ye bhale barnadhya parivesh mo kouthe kebe paini jahau sei subarna jayanti committee ro sabhapati sampadak o anyanya samasta sadasya sadasya mananku mo abhinandan janauchi je semane ये भले गुटिया किंचन को मने रखिचंति मु तो ए विषय रे किछ कहि भी नै बा अनुष्ठान विषय रे किछ कहि भी नै कारण जाय हिचे समस्त देखु चंति उपभोग करु चंति मोर ताको चर्वित चर्वण करिवारे कोनोसी आवश्यकता नै मु गुटिया छुटिया गप कहूची उटे कथा हो जे ई तो एते बडो अनुष्ठान हेतेला काली जो महाभारत काली जो हला तमरो काल वैशाखी सब गुड़िक मरुभूमि सदृश कर देगला से मरुभूमि को पुणी उज्जीवित करी नंदन कानन रे परिणत करबा पई जो अदम्य चेष्टा जो माने कले समान को बहुत बहुत बधाई आज होचे अंतिम दिवस पुणी प्रथम पर्याय खरा बेळ एटे केही नाहंती सेई मरुभूमि सदृश ए सभा स्थलटी लागुची सुनिबा पई केही नाहंती कहिबेबा कोण तबे गुटिए छुटिया कथा कहूची मु गुटे गपटिए कहूची जे से दिन खरा बेळ उदुद्या खरा बेळ चारि पांच जन रास्ता पाख झुपुड़ी बसी जे चौपाती मेली एवं गप गपुड़ी मज्जित अच्छा भितर जड़े बगुलिया थिला कहला हाई भी देख ला से बुढ़ाटा केमितिका सेटी से पड़िया रे गुटे गात खोलुची माटी किछ काढ़ुची ना काढ़ु तार बेस किछि पुता धन रखी चलो देखिबा समस्ते गले देखिले जे वृद्ध लोकटी चतुर्थ प्रहर रे पहुँचलाणी तथापि से तार कर्तव्यरु जे विश्राम नै एमानका आडुकु टिकिए हेले निघा भी देइनी पाखरे कुंचाए गोबर खत आउ गोटे माठियारे बंदे पाणी आउ गोटे गछटिए रखिछि गात खोलिला खोला सरला चाराटी लगे खत दे कुंचारे कुंचे पानी देला पुणी ताकु जुहार हो साष्टांग दंडवत करी गोटे ढांका को ढांकी दे से चली गला जो चारि पांच जन जाइले पचारे तुम्हें ये परिणत बयस ये गच टे कहीं लगे ताकु शुभ थाए बुझिपार था से केवल हाथ ठारी देखेदेला यही से पदे कहला ना ये समस्ते सेठारु भाराक्रांत मस्तिष्क अनुतप्त सह सेठारु फेरिले कहारी मुहरे पदे किछि कथा नाही समस्ते निजे निजे घर को गले किंतु समस्ते तो सांग पुणी चौपाती पड़िबो सेठी जाई कि एकत्रित हेबे पुणी हेले
ସନ୍ଧ୍ୟାକୁ ତାଙ୍କ ଭିତରେ ଆଲୋଚନା ସେଦିନ ଆଉ ଚୌପାତି ପଡ଼ିବ କ'ଣ ସେଇ ବୁଢ଼ା କଥା ହିଁ ଆଲୋଚନା ହେଲା କ'ଣ ହେଲା ସେ ବୁଢ଼ାଟି ଗୋଟିଏ ଗଛ ଲଗାଇଲା ସେ ତ ଯାହା ଦେଖାଇଦେଲା ଏଇଭଳି ସେଥିରୁ କିଏ କ'ଣ ବୁଝିଲ ଆମେ ବି ଗୋଟିଏ ଗୋଟିଏ ଗଛ ଲଗାଇବା ହଉ ଗୋଟିଏ ଗୋଟିଏ ଗଛ ଲଗାଇବା ତା ଭିତରେ ଗୋଟିଏ ବଗୁଲିଆ ଥିଲା କହିଲା ଭାଇ ଗୋଟେ ଗୋଟେ ଗଛ ଲଗାଇବ ଜଣେ ଜଣେ କେତେ ପରିଶ୍ରମ କରିବ କିଏ ଜଗିବ କିଏ ପାଣି ଦେବ ଭାଇ ଗୋଟିଏ ଗଛ ଆଗେ ଲଗାଇକି ଦେଖିବା କିଭଳି ଭାବରେ ସେ ଗଛଟି ଉତୁରୁଛି ଲଗାଇଲେ ମଞ୍ଜିଟିଏ ପୁତିଲେ ଗଛଟିଏ ଲଗାଇଲେ କାହାରି ଦୃଷ୍ଟି ନାହିଁ କ'ଣ କରୁଛନ୍ତି ସେ ତାଙ୍କର କରୁଛନ୍ତି ଆମେ ବା କାହିଁକି ସାଡ଼କୁ ଦୃଷ୍ଟି ଦେବା ଗଛଟି ବୀଜଟି ଅଙ୍କୁରିତ ହେଲା ଦ୍ୱିପତ୍ର ହେଲା ଚାରିପତ୍ର ହେଲା ଯତ୍ନ ବି ପ୍ରତ୍ୟେକ ଦିନ ନେଉଥାନ୍ତି ଗଛଟି କ୍ରମେ କ୍ରମେ ବଢ଼ିଲା ବଢ଼ି ଡାଳପତ୍ର ମେଲିଲା ତାପରେ ବଡ଼ ହେବାକୁ ଲାଗିଲା ସେତେବେଳେ କିଛି ଲୋକଙ୍କର ଦୃଷ୍ଟି ତା ଉପରେ ପଡ଼ିଲା ସୁନ୍ଦର ଗଛଟିଏ ହେଇଛି କେହି ତାକୁ ନଷ୍ଟ କରିବା ପାଇଁ ଚାହିଁଲେ ନାହିଁ ବରଂ ସେ ଗଛଟି କିଭଳି ଭାବରେ ଉତୁରିବ ତାର ଯତ୍ନ ମଧ୍ୟ କଲେ ଏଇଭଳି କରୁ କରୁ ଗଛଟି ପତ୍ର ପୁଷ୍ପ ଫଳରେ ଭରପୁର ହେଇଗଲା କେତେ ଆଡ଼ୁ କେତେ ମହୁମାଛି ଆସି ମଧୁ ସଂଗ୍ରହ କରି ନେଇ ତାଙ୍କ ଫଣାରେ ଫେଣାରେ ସଞ୍ଚିତ କଲେ ଏବଂ ତା ଜଗତର ହିତ ପାଇଁ କେତେ ଆଡ଼ୁ କେତେ ପକ୍ଷୀ ବିଭିନ୍ନ ରଙ୍ଗର ପକ୍ଷୀ ଆସି ସମସ୍ତଙ୍କର ତ କୁଜନ ବା କଳକୁଜନ ସମାନ ନୁହେଁ ତେଣୁ କଳରବ କରି ତାକୁ ଏକବାର ସେ ସ୍ଥାନଟିକୁ ମୁଖରିତ କରିଦେଲେ ଏବଂ ସମସ୍ତେ ସେଆଡ଼କୁ ଯିଏ ଯାଏ ବାଟୋଇ ସେ ଟିକିଏ ଥମିଯାଇ ତାକୁ ଅଡ଼ାଏ ଏଇ ଦୃଷ୍ଟିରୁ ତାପରେ ଅଞ୍ଚଳବାସୀଙ୍କର ଆଖି ମଧ୍ୟ ପଡ଼ିଲା ଦୂରଦୂରାନ୍ତରୁ ଲୋକ ମଧ୍ୟ ଆସିଲେ ପଚାରନ୍ତି ଏଇଟା କ'ଣ ନା ଏଇଟା ଗୋଟେ ଗଛ ଆଚ୍ଛା କେତେ ବାଟୋଇ ଆସି ତା ମୂଳରେ ଆଶ୍ରୟ ନିଅନ୍ତି ପୁଣି ତାଙ୍କର ଶ୍ରମ ଲାଘବ କରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଚାଲିଯାଆନ୍ତି କେତେ ପ୍ରକାର ପକ୍ଷୀ ଏଇ ଯେଉଁ ପକ୍ଷୀ ଗୁଡ଼ିକ ଆସନ୍ତି ସେମାନେ କଳକୁଜନ କରିବା ସଙ୍ଗେ ସଙ୍ଗେ ସୁମଧୁର ଫଳ ଖାଇ ତାଙ୍କର କ୍ଷୁଧା ମେଣ୍ଟେଇ ପୁଣି ଯାଆନ୍ତି ପୁଣି ନୂଆ ନୂଆ ସାଥୀଙ୍କୁ ଧରି ପୁଣି ଆସନ୍ତି ଏଇଭଳି ଭାବରେ ସେଠି ଚାଲିଥାଏ ତାହେଲେ ସେଇ ଗଛଟି ଆଜି ଏତେ ବଡ଼ ହେଲାଣି ଆଚ୍ଛା ଏଠି କହିଲ ଯିଏ ଏ ଗଛଟିକି ଲଗାଇଥିଲେ ଆଜି ଲଗାଇଥିଲେ ଯତ୍ନ ନେଇଥିଲେ ଏ ଗଛ ପାଇଁ ଗର୍ବ କରୁଥିଲେ ଆଜି ତାଙ୍କ ମନ କ'ଣ ହେଉଥିବ ଅନେକ ତା ଭିତରୁ ନାହାନ୍ତି ଆଉ ଦୁଇ ଚାରି ଜଣ ମୋ ଦୃଷ୍ଟିରେ ଅଛନ୍ତି ବାଡ଼ି ଧରି ଢଙ୍ଗ ଢଙ୍ଗ ହେଉଛନ୍ତି ପ୍ରାୟ ଏଠିକି ମୁଁ ଆସିବାର କାହାରିକୁ ଦେଖୁନାହିଁ ଦୁଇ ଜଣକୁ ଦେଖିଥିନି ଦୁଇ ଜଣକୁ ଦେଖିଥିନି କିନ୍ତୁ ସେ ଦଳର ଯିଏ ଥିଲେ ଦଳପତି ସେ ଠିକ୍ ଦଳପତି ଜଣେ ଥିଲେ କେବଳ ମୁଁ ତାଙ୍କରି ନାଁଟି କହୁଛି ସେ ହେଉଛନ୍ତି ମୋର ଶିକ୍ଷକ ସଦୃଶ ଜ୍ୟେଷ୍ଠ ଭ୍ରାତା ସ୍ୱର୍ଗତ କୈଳାସ ଚନ୍ଦ୍ର ପଣ୍ଡା ମୋତେ ତାଙ୍କ କଥା କହିଲେ କାନ୍ଦ ମାଡ଼େ
ଛାଡ଼ନ୍ତୁ। ଆଚ୍ଛା, ପିଲାମାନେ କହିଲ, ମୁଁ ଏଇ ଯେଉଁ ଗଳ୍ପଟି କହିଲି ୟାର ଶୀର୍ଷକ ନାମକରଣ କ'ଣ ହେଇପାରିବ? କିଏ କହିବ ହାତ ଟେକ, ୟାର ଶୀର୍ଷକ ନାମକରଣ କ'ଣ ହେଇପାରିବ? ତାଙ୍କୁ ଗୋଟିଏ ପୁରସ୍କାର ମୁଁ ଦେବି। କ'ଣ କେହି କେହି କ'ଣ କହିପାରିବ ନାହିଁ? କିଏ କହିବ ହାତ ଟେକ, କିଏ କହିବ ହାତ ଟେକ। କେହି ଟେକିଲନି, ଛୁଆମାନେ କେହି ଟେକିଲନି, କେହି କ'ଣ ପଢ଼େନ? ପରା ମୂଳରୁ ପ୍ରଥମ ଶ୍ରେଣୀ ପାଖରୁ ପଢ଼ିକି ଆସୁଛ, ଗଛ ଲଗେଇବା କାହା ପାଇଁ? ତାର ଶୀର୍ଷକ ନାମକରଣ ହେଲା ଗଛ ଲଗେଇବା କାହା ପାଇଁ। ଯିଏ ଗଛ ଲଗେଇଥିଲେ ସେ କ'ଣ ଫଳ ଖାଇଲେ କି? ସେ ଫଳ ତାର ସୁଶୀତଳ ପବନ ଏବଂ ତାର ପୁଷ୍ପ ଗୁଡ଼ିକର ସୁଗନ୍ଧ, ଆକୁ ସବୁ ପାଇଲେ ଜଗତବାସୀ। ତେଣୁ ଏଇଭଳି ଅନୁଷ୍ଠାନ, ଏଇଭଳି ଗୋଟିଏ ଗୋଟିଏ ବୃକ୍ଷ ରୋପଣ କରିବା ପାଇଁ ଆଜି ତ ଏଠି ମୁଁ କହିଛି ମରୁଭୂମି, ଏ ମରୁଭୂମିର ଉଦ୍ୟାନ କରିବା କିଛି କମ୍ କଥା ନୁହେଁ। କେହି ନାହାନ୍ତି, ଶୁଣିବ ବା କିଏ? ଏତିକି ମୋର ବକ୍ତବ୍ୟ ଥିଲା। ମୋର ଦେହ ଅସୁସ୍ଥ, ତଥାପି ସେ ମୋତେ ଅନୁରୋଧ ପୂର୍ବକ ଜଣେ ମୁଖ୍ୟ ବକ୍ତା ହିସାବରେ ସମ୍ମାନିତ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ, ଜୟ ଉତ୍କଳ, ଜୟ ମହାବୀର। ଈଶ୍ୱରଙ୍କ ସମ୍ବନ୍ଧରେ ଏତିକି କୁହାଯାଇପାରେ, ସେ ହେଉଛନ୍ତି ୱାଇଜ୍ଲି ଫୁଲିସ୍, ଗର୍ଜିୟସ୍ଲି ସିମ୍ପୁଲ୍ ଆଣ୍ଡ ଏବ୍ନର୍ମାଲି ନର୍ମାଲ୍। ଅସାଧାରଣ ହୋଇ ମଧ୍ୟ ସେ ସାଧାରଣ, ବିଜ୍ଞ ହୋଇ ମଧ୍ୟ ସେ ଅଜ୍ଞ, ଏବଂ ଅନେକ ବ୍ୟସନଧାରୀ ହୋଇଥିଲେ ମଧ୍ୟ ସେ ଅତି ସାଧାରଣ। ସେହିଭଳି ଅନେକ ପାଣ୍ଡିତ୍ୟପୂର୍ଣ୍ଣ ଜୀବନ ଥିଲେ ମଧ୍ୟ ଜଣେ ମେଳାପି ଚରିତ୍ରର ବ୍ୟକ୍ତି, ଜଣାପଡ଼େ ନାହିଁ ସେ ଦିନେ ଥିଲେ ଭଗବାନ ଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର ପ୍ରାଧ୍ୟାପକ। କୁନି ପିଲାଠୁ ଆରମ୍ଭ କରି ବାଡ଼ି ଧରି ଚାଲୁଥିବା ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଯେ ସମସ୍ତଙ୍କ ସହିତ ନିଜର ମନର କଥା କହିପାରନ୍ତି, ଯାହାଙ୍କର ପରିପାଟିରୁ ଜଣାପଡ଼େ ନାହିଁ ଗୋଟେ ବିଜ୍ଞତାର ଗୋଟେ ସୁନ୍ଦର ପରିପାଟି ଅଛି ବୋଲି, କିନ୍ତୁ ସରଳ ସାଧାରଣ ପରିପାଟି ଭିତରେ ଜଣେଇ ଦିଅନ୍ତି ଗ୍ରାମୀଣ ଜୀବନର ପରିଭାଷାକୁ। ଆଉ ଯେ ଅତ୍ୟନ୍ତ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ହେଇ ମଧ୍ୟ କଥା କୁହାରେ ସେମିତି ଚାତୁରୀ ଦେଖାନ୍ତିନି, ସରଳ ମନମତାଣିଆ କଥା କହି ପ୍ରତିଟି ବ୍ୟକ୍ତିତ୍ୱକୁ ଆକର୍ଷିତ କରନ୍ତି। ସେଇ ଆକର୍ଷିତ ବ୍ୟକ୍ତିତ୍ୱ ବାହାନଗା ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର ମହୋଦୟଙ୍କୁ ନିବେଦନ କରୁଛି, ସେ ମଧ୍ୟ ତାଙ୍କର ଉଦ୍ବୋଧନ ରଖିବେ। ଜୟ ଜଗନ୍ନାଥ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। କ
କ'ଣ ବା କହିବି। ତିନି ଦିନର ମୁଁ ଥିଲି ଦର୍ଶକ ଶ୍ରୋତା, ଆଜି ପୁଣି ବକ୍ତା। ଇଏ ସୁବର୍ଣ୍ଣ ଜୟନ୍ତୀ ସମାରୋହ ବିଷ୍ଣୁପୁର ଗ୍ରାମରେ ଅର୍ଥାତ୍ ହାଇସ୍କୁଲରେ, ଉଚ୍ଚ ବିଦ୍ୟାଳୟ ମଧ୍ୟବିଦ୍ୟାଳୟ ବର୍ତ୍ତମାନ ନୁଡ଼ାଲ। ଏ ସମାରୋହର ପରିଚାଳନା କରୁଥିବା ପୁରାତନ, ନୂତନ ଏବଂ ସମସ୍ତ ଶିକ୍ଷକ ସମାଜ ବା ଶିକ୍ଷକ ଯେଉଁମାନେ ଥିଲେ ବା ଏବେ ଅଛନ୍ତି ବା ପୁଣି ହେବେ, ଇଏ କୁନି କୁନି ପିଲାମାନେ, ଇଏ ସମସ୍ତେ ହେଉଛନ୍ତି ମୋର ଗୁରୁ ପଦବାଚ୍ୟ। ଏମାନେ ସମସ୍ତେ ଗୁରୁ, କାରଣ ଗୋଟେ କଟି ପିଲା ବି ମୋର ଗୁରୁ। ମୁଁ ତାକୁ ପ୍ରଥମରୁ ଯେତେ ଦିନରୁ ମୁଁ ପ୍ରାୟ ଅଧ୍ୟାପନା କାର୍ଯ୍ୟ ଦୀର୍ଘ 37-38 ବର୍ଷ କଲି, ତା ଭିତରେ ମୁଁ ଅନୁଭବ କଲି ଗୋଟେ କଟି ଛୁଆ ପାଖରୁ ମୁଁ ବି କିଛି ଶିକ୍ଷା ଲାଭ କରୁଛି। ସେଥିପାଇଁ ଇଏ ଗୁରୁ, ଗୁରୁମାଙ୍କ ଦ୍ୱାରା ପରିପୂତ ଇଏ ମାଟି, କଳାରେ ମଧ୍ୟ ପରିପୂତ ତା ପରିପୂର୍ଣ୍ଣ ଇଏ ଗାଁ, ଇଏ ମାଟି, ପାଣି, ପବନ ସହିତ ମୁଁ ମଧ୍ୟ ଯଦି ବା ଇଏ ବେଳାଭୂମିର 50 ବର୍ଷ ଇତିହାସ ଅର୍ଥାତ୍ ଅର୍ଦ୍ଧ ଶତାବ୍ଦୀର ଇତିହାସରେ ମୋର ନିଶ୍ଚିତ ଭାବରେ ଟିକିଏ କିଛି ନା କିଛି କାହା ସହିତ ଦୀପଦ ଭଲ କଥାବାର୍ତ୍ତା କରିଥିବି। ଏଣୁ ଏ ମାଟି, ଏ ମା, ଏ ମଣିଷ, ଏମାନେ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଏବଂ ଏଠାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ମଧ୍ୟ ପ୍ରଣାମ କରୁଛି। ଏ କଟି ପିଲାଙ୍କୁ କାହିଁକି କହିଲି ମୁଁ ବର୍ତ୍ତମାନ ଗୁରୁ, କାରଣ ବିଶେଷତଃ ମୁଁ ମୋବାଇଲରେ ମୁଁ ଜାଣେନି, ଏ ପିଲାଙ୍କ ପାଖରୁ ମୁଁ ଶିଖେ, ତେଣୁ ମୁଁ କହି ତୁ ତ ମୋର ଗୁରୁ। କାରଣ ମୁଁ ଜାଣିଥିଲି ଏକୈକ ମକ୍ଷରଂ ଗୁରୁ ଶିଷ୍ୟ ନିବେଦୟେ ପୃଥିବ୍ୟାଂ ନାସ୍ତିତ ଦ୍ରବ୍ୟଂ ଯ ଦତ୍ତ୍ୱା ତୁ ଅରୁଣୀ ଭାବେ। ଯଦି ଗୋଟିଏ ଅକ୍ଷରର ଶବ୍ଦ ଅର୍ଥ ଗୋଟିଏ ଅକ୍ଷର ନେଇକି ଏକାକ୍ଷରୀ, ଏଇ ଗୋଟିଏ ଅକ୍ଷରର ଅର୍ଥକୁ ବୁଝେଇଦେଲା ଯିଏ, ସିଏ ବଢ଼େଇ ହଉ, ରାଜମିସ୍ତ୍ରୀ ହଉ ବା କୃଷକ ହଉ, ତାହେଲେ ସିଏ ମୋର ଗୁରୁ। ଏ ଗୁରୁଙ୍କର ଋଣରୁ ମୁକ୍ତି ପାଇବା ପାଇଁ ହେଲେ ଏ ପୃଥିବୀରେ ସେମିତି କିଛି ମୂଲ୍ୟବାନ ଦ୍ରବ୍ୟ ନାହିଁ ଯାହାକୁ ଦେଇକରି ମୁଁ ଋଣମୁକ୍ତ ହେବି। ତେଣୁ ଗୁରୁ ରୁଷ୍ଟେ ନ କଶ୍ଚନ, ଗୁରୁ ରୁଷ୍ଟେ ନ କଶ୍ଚନ, ଗୁରୁ ଯଦି ରାଗିଯିବେ ନା ତାହେଲେ କେହି ରକ୍ଷା କରି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାପ ମା ବି କେହି ରକ୍ଷା କରିପାରିବେ। ତେଣୁ ଗୋଟିଏ କଟି ପିଲା ଯଦି ମୋତେ କହି ପଚାରେ ବା ବଢ଼େଇ ଜଣେ ପଚାରେ, ଆଜ୍ଞା ଆପଣ ସାର୍ କହିପାରିବେ ଗୋଟିଏ ଅକ୍ଷରରେ ନା ଗୋଟିଏ ଗଛ ଯେଉଁଥିରେ ବିଭିନ୍ନ ପ୍ରକାର ଫିନିସିଂ କାମ ହୁଏ, କିନ୍ତୁ ମୁଁ ତ କହିପାରିଲି ନାହିଁ। ତେଣୁ ସେ ବଢ଼େଇ ମହାଶୟ ମୋତେ କହିଲେ ଯେ ସେ ଅକ୍ଷରଟି ଗଛଟି ନାଁ ହେଲା ଧ। ତେଣୁ ମୁଁ ଜାଣିଲି ଯେତେବେଳେ ଅଜ୍ଞାନ ରୂପକ ଅନ୍ଧକାର ଥିଲା ତା ମଧ୍ୟରେ, ତେଣୁ ମୋର ସେ ଗୁରୁ ହେଇଗଲେ। ଆମେ ଦେଖିବା ଆପଣଙ୍କର ଭାଗବତରେ କେମିତି 24 ଗୁରୁ କରିଛନ୍ତି ଅବତୂତ, ମହୁମାଛି ହଉ। ତେଣୁ ପରସ୍ପର ଆମେ ଗୁରୁ, ଆମେ ଯେ ଗୁରୁ ବୋଲି କହି ଆମେ ଦେଖେଇବୁ ସେମିତି କିଛି ନାହିଁ। ମୋର ବି ଆପଣଙ୍କ ପାଖରୁ କିଛି ଶିଖିବାର ଅଛି, ଆପଣ ମୋ ପାଖରୁ କିଛି ଶିଖିବାର ଅଛି, ସମସ୍ତେ ସମସ୍ତଙ୍କୁ ନେଇକି ଆସୁଛି। ସବୁଠାରୁ ଯୋଗେଶ୍ୱର ଶ୍ରୀକୃଷ୍ଣ ହେଲେ ପରମ ଗୁରୁ। ଆମର ଯେଉଁ ବର୍ଣ୍ଣବୋଧ ବହିରେ ଲେଖାଗଲା ସେଇ ପଦ୍ୟ କଥାକୁ ଯେଉଁମାନେ ମନେ ରଖିଥିବେ, ସିଏ ପୋଲିସ ଚାକିରି କରୁ, ଅଧ୍ୟାପକ ହଉ ବା ଶିକ୍ଷକ ହଉ, ତାହା ହିଁ ମଣିଷ ପଣିଆର ନିଦର୍ଶନ। ଆଉ କିଛି ସାର୍ଟିଫିକେଟ୍ ଦରକାର ନାହିଁ ଆଜ୍ଞା। ଯାହା ମୁଁ କହି, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ଏହି ପଦକ ଯିଏ ମନେ ରଖି କାମରେ ଲଗେଇ ପାରେ ତାର ସାର୍ଟିଫିକେଟ୍ ଦରକାର ନାହିଁ ଆଜ୍ଞା। ରବି ସିଂ ଜଣେ ବିପ୍ଳବୀ କବି, ମାତ୍ର ଚତୁର୍ଥ ଶ୍ରେଣୀ ପାଠ ପଢ଼ିଥିଲେ, ସାର୍ଟିଫିକେଟ୍ ନାହିଁ, କିନ୍ତୁ ଏମ୍ଏରେ ତାଙ୍କ ଲେଖାପଢ଼ା ହେଲା। ଉପେନ୍ଦ୍ର ଭଞ୍ଜ ତୃତୀୟ ଶ୍ରେଣୀ ପାଠ ପଢ଼ିଥିଲେ ଆଜ୍ଞା, ତାଙ୍କ ଲେଖା ଏମ୍ଏ ବାଲା ବି ବୁଝିପାରିବେ ନାହିଁ ଆଜ୍ଞା। ତା ପାଇଁ ସ୍ୱତନ୍ତ୍ର ଗୋଟେ ଡିକ୍ସନାରୀ ଦରକାର ଆଜ୍ଞା, ତାଙ୍କର ଶବ୍ଦକୁ ଯିଏ ଅର୍ଥ କରିବା ପାଇଁ ଡିକ୍ସନାରୀ ଦରକାର। ସେ 52 ଖଣ୍ଡ ବହି ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। କିନ୍ତୁ କାଲି ଆମର ଯେଉଁ ମୁଖ୍ୟ ଅତିଥି ଥିଲେ, ପୂର୍ବ ଦିନ ଯିଏ ଥିଲେ ମହାମହିମ ରାଜ୍ୟପାଳ, ଗତକାଲିର ଆମର ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ପରେ ଆଜି ତୃତୀୟ ଦିନରେ
मुझे सही स्थान रे बसिया पई योग्यता मोर नाही रे मुए आ जानी छी किंतु आज बसै चंती आपण मानकर सदिच्छा आपण मानकर आशीर्वाद आपण मानकर निष्काम स्नेह श्रद्धारु माजे छी बसछी काली जो बा पर दिन जो कथा राज्यपाल दीपद कहिथिले से कहिथिले अध्यात्म को छाड़ी देले शिक्षा शिक्षा नुहे अर्थात बापा माँ होती आध्यात्मिक गुरु शिक्षा मध्य गुरु जे बापर मार न हब से संसार कहारी हो पारे रे पिला यहाँ मन रखियो जे बापर नुहे कि मार नुहे से संसार कहारी नुहे जदि मु श्रवण कुमार न हो पारि ताले मोर पिला के भी श्रवण कुमार हब एटा को केबे मु आशा करबा उचित नुह निष्काम भक्ति कर सुचिते गो देह धरा धारी अछ जेते जगते गो संत कवि भीम भोई लेखिले जने अंध जाति रे कंध पुणी अपड़ मान लेखा जाने दि जण बसिक लेखिबे स्तुति चिंतामणि से लेखा जाए कि प्रकाश लेखा है आप जाति संघ रे लिपिबद्ध है देखिए प्राणी को आरत दुख अप्रमित देखु देखु केबा सहु मो जीवन पछे नरके पड़ी था ये जगत उद्धार हो समस्ते कह मोर आत्मार मुक्ति लाभ करू अन्न मान करू कि सी कहले मु पछे नरकगामी हो जाए कि संसार उद्धार पाऊ दधीजी कहले मो अस्थि नहीं जाओ ये संसार उद्धार पाऊ बाजीराउत कहले मु 12 वर्ष पिला पसई देवी से मध्य होगला से ही नरके पड़ी था भगत सिंह खुदीराम बोस ये भारत बर्षर प्रथम वीरांगना नारी किए जहाँ को प्रथम फांसी दिया से पिला आपण कही पारे ये हूँ जहाँ ना बांगालूर चिन्नामा स्टाडियम है चिन्नामा से 1824 ख्रीस्टाब्दे फांसी दिया पाने बहुत पढ़ कहीं पढ़ा अभ्यास जारी रख गणेश लाल वयस्क लोक एवं जो आम देखिले सार महेश सार कहत दयानी सार कहतु एम समस्ते बही पढ़ुं बही पढ़ा को पड़ो माँ बापा मन को जाणी कार्य कले तुम्हें हेब उत्तम संतान गुरु मन को जाणी कार्य कले तुम्हें हेब उत्तम संतान जदि तक आदेश पालन कर मध्यम संतान जदि आदेश पालन करना मन को जाणी कार्य करना तुम्हें हेल अधम सतान तर विरोधाचरण कर जहाँ चाहूबे विपरीत कम करधम या सत्वे जदि ये सब कम न करना देल निर्यातना देल ताल तुम्हें होगल अधमाधम सतान तेणु सबुठ बड़ है मोर माँ बापा से हूँ जीवंत शिव पार्वती से ही लक्ष्मी नारायण से ही हूँ किए ना ब्रह्मा सरस्वती तेणु आम को बर्तमान से आध्यात्मिक कौन आमर दुख तीन प्रकार रे गोटे आध्यात्मिक गोटे आधि दैविक आधि भौतिक आधिर अर्थ कौन पाने आधि है व्यथा कष्ट दुख जंत्रणा विशेष आधि व्याधि बापा व्याधि पड़ी विशेष जंत्रणा पाउंटी आधि व्याधि तेणु कौन है आधि आध्यात्मिक किमित हम ना आत्मा को नहीं कि आधि आध्यात्मिक व्यथा ये आत्मा को चाहूँ खाइब आत्मा कौच ये आंबटा चोरी कर खाइब चोरी कर चोर होगा ये शरीर भितर आम दुईटी अच्छा जड़े विष्णु मानने कृष्ण आउ जो अर्जुन रे बापा कृष्ण अर्जुन भितर सब चलती युद्ध यही शरीर भितर अच्छा सी कहे मुझे आंबटा चोरी कर आनमि आउ जो कह ना पर जिनस न कही कहीं आसवा तेणु जदि मुझे कृष्ण वशवर्ती अर्थात बेक वशवर्ती ताले मु साधु मनीष ही गली जदि प्रवृत्तिर वशवर्ती लुभरे से आंबटी को आनी खाइली ताले मु चूर हो गली ताले अर्जुन भईगली सब आम भितर दीटा हुए
ଆଜି ସାର୍ ପାଠ ପଢ଼ିବା ପାଇଁ ଦେଇଛନ୍ତି ଆମେ ପଢ଼ିବା ସମୟରେ କହିଲେ ହେ ସେ ଫିଲ୍ମଟା ଅଛି ହିମାଳୟ ଗୋଟେ କିସ ଦେଉଛି ଏବେ ଫାଇଲ୍ସ ହିମାଳୟ ଫାଇଲ୍ସ ଗୋଟେ ଦେଉଛୁ ନହେଲେ ବାହୁ ଭଳି 1, 2, 3, 4, 5, 7 ପର୍ଯ୍ୟନ୍ତ ଆମେ ଗଲୁଣି ଆମେ ଦେଖିବୁ ତେଣୁ ସେଇଟା ମୁଁ ଦେଖିବି ଆଜି ନ ହଉ କାଲି କରିବା ସେଇଠୁ ଆଉ ଜଣେ ତୁମରି ଭିତରେ ଜଣେ କହୁଛି ଏ ନା ସିଏ ସବୁ ଅଙ୍କ କରି ଆଣିଥିବ ମୁଁ ନ କଲେ ଅସୁବିଧା ହେବ ଏମିତି ତାଙ୍କ ଭିତରେ କଣ୍ଟେଷ୍ଟ ଚାଲିଲା କମ୍ପିଟିସନ୍ ଚାଲିଲା ଯିଏ ବଳବତ୍ତର ହେଲା ସିଏ ହେଲା ସେଇ ଅନୁସାରେ ତୁମେ ହେଇଗଲ ମଣିଷ କି ଅମଣିଷ ଆମର ଅରୁଣ ସାହୁ କାଲି କହିଲେ ମାନ୍ୟବର ମନ୍ତ୍ରୀ ଯିଏ ଆସିଥିଲେ ଗୋଟିଏ ଶ୍ରେଣୀ ଭିତରେ ଗୋଟିଏ କକ୍ଷରେ ଶିକ୍ଷକ ସମାନ ଭାବରେ ପଢ଼ାଉଛନ୍ତି ତା ଭିତରୁ ଗୋଟିଏ ପିଲା କାହିଁ ରଖୁଛି 100ରୁ 100 ଆଉ ଜଣେ ପିଲା ରଖୁଛି 3, 4, 0 ମାଇନସ୍ ମାଇନସ୍ ମାର୍କିଂ ଏବେ ହେଉଛି କାହିଁକି ରଖୁ ଏଇଟା କ'ଣ ଆପଣମାନଙ୍କ ଉପରେ ବିଚାର ଛାଡ଼ିଦେଇ ଚାଲିଗଲେ ମୁଁ ତାକୁ ତର୍ଜମା କଲି କାଲି ରାତିରେ ଏ ସାର୍ମାନେ ବି ଜାଣିଛନ୍ତି ପୁରାତନ ସାର୍ ତାଙ୍କ ସମୟର ଗୋଟିଏ କବିତା ପଢ଼ାଯାଉଥିଲା ସାର୍ଙ୍କ ସମୟରେ ସାର୍ମାନେ ମୋ ଠାରୁ 10-15 ବର୍ଷ ବଡ଼ ସିଏ ତ ମୋର ଗୁରୁ ତେଣୁ ଏଇ ପଦକେ ମୁଁ କହୁଛି ସେ କଥା ଯେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଦୁଇ ଭାଇ ଖୋଜୁଛନ୍ତି ସୀତାଙ୍କୁ ସୀତାଙ୍କୁ ରାବଣ ନେଇଗଲେ ନେଇ ଖୋଜିବା ସମୟରେ ପାହାଡ଼ ପର୍ବତ ନଦୀ ନାଳ ଗଛ ସମସ୍ତଙ୍କୁ ପଚାରୁଛନ୍ତି ମୋ ସୀତାଙ୍କୁ ଦେଖିଛ କି ମୋ ପ୍ରିୟ ଜାନକୀକୁ ଦେଖିଛ କି ଏଇଭଳି ଭାବରେ ପଚାରି ପଚାରି ଯାଉଛନ୍ତି ଯାଇ ଯେତେବେଳେ ବର୍ଷା ଦିନ ଆସିଗଲା ଏ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ବି ସେ ନଦୀ ଅଛି ସେଇ ପର୍ବତ ଅଛି କିନ୍ତୁ ନାହାନ୍ତି ରାମ କି ସୀତା ଅଛନ୍ତି ଆମେ ପାଉନୁ ପାଇବା ଲୋକ ପାଇବ ଭାବକୁ ନିକଟ କାରଣ ଦେବତା କାଠରେ ନାହିଁ ପଥରରେ ନାହିଁ ମାଟିରେ ନାହିଁ ପାଣିରେ ନାହିଁ ଆତ୍ମବିଶ୍ୱାସ ବ୍ରଜ ତୁମେ ମୋ ପାଇଁ ଭଗବାନ ମୁଁ ତୁମ ପାଇଁ ଭଗବାନ ତୁମେ ମୋ ଠାରେ ମୁଁ ତୁମ ଠାରେ ଏ ଭାବନା ତୁମକୁ କରିବାକୁ ପଡ଼ିବ ଏ ନିଜର ସେ ପର ଏମିତି ଭାବନା ଭାରତ ବଦଳ ବର୍ଷର ଆଦର୍ଶ ନୁହେଁ ସମସ୍ତେ ଆମେ ଗୋଟିଏ ପରିବାର ସେଇଥିପାଇଁ କରାହେଇଥିଲା ଗ୍ୟାଟ୍ ଚୁକ୍ତି 1993 ପି ଭି ନରସିଂହରାଓ ମରିଗଲେଣି ସ୍ୱର୍ଗତ ପି ଭି ନରସିଂହରାଓ ଯିଏକି 20ଟା ଭାଷାରେ ଜାଣିଥିଲେ 20ଟା ଭାଷା ଜାଣିଥିବା ଲୋକ କେବଳ ପି ଭି ନରସିଂହରାଓ ସେ ସମୟରେ ସିଏ ଗୋଟେ ଆରମ୍ଭ କଲେ ଜଗତୀକରଣ ଇଏ ଜଗତୀକରଣଟା ଏବେ ନୁହଁ ଏଇଟା ମୂଳରୁ ଭାରତବର୍ଷ ସୃଷ୍ଟି ଆରମ୍ଭରୁ ଇଏ ପରମ୍ପରାରୁ ଇଏ ସମଗ୍ର ପୃଥିବୀକୁ ଏ ଭାରତବର୍ଷ ଭାରତ ଭୂଖଣ୍ଡ ଥିଲା ପାରସ୍ୟ ସାଗର ଉପସାଗର ପନ୍ତ ଥିଲା ଏ ଇରାନ ଇରାକ ବି ଭାରତର ଥିଲା ଏ ଇତିହାସ ତର୍ଜମା କଲେ ଜାଣିପାରିବ ଗୋଟେ ଡିସ୍କଭରି ଅଫ୍ ଇଣ୍ଡିଆ ଅଛି ଭାରତ ଏକ ଖୋଜ ତାକୁ ପଢ଼ିଲେ ଆପଣମାନେ ଜାଣିପାରିବେ ଇଏ ଇତିହାସ କିଭଳି ଭାବରେ ଆସ୍ତେ ଆସ୍ତେ ବିକୃତ ହେଇ ଚାଲିଛି ଯିଏ ଇତିହାସକୁ ବିକୃତ ନ କରିଥିଲେ ଯେଉଁଠି ବିଶ୍ୱନାଥ କାଶୀ ବିଶ୍ୱନାଥ ମନ୍ଦିର ସେଇଠି ଅଛି ମସଜିଦ ଭେଟିକି ଆମର କଥାଟାକୁ ଆମେ ଏକର୍ଷପେଟ କରିଦେବୁ ଆପଣ ଜାଣିଥିବେ ଗୋଟେ ଖରାସାପୁରରେ କହ୍ନେଇ ଚରଣ ମହାଳିକ ଯିଏକି ଯଦୁବାବୁଙ୍କ ଶିକ୍ଷାମନ୍ତ୍ରୀ ଅମଳରେ ସେ ଗଭର୍ଣ୍ଣମେଣ୍ଟ କଲେଜରେ ଓଡ଼ିଆ ଲେକ୍ଚର ହେଲେ ତାଙ୍କ ଟାଇଟେଲଟାକୁ ସେ ଚେଞ୍ଜ କରିଦେଲେ କହିଲେ କହ୍ନେଇ ଚରଣ ରାୟ ସେମିତି ଆମର ମୋତିଲାଲ ନେହେରୁଙ୍କ ବାପାଙ୍କ ନାଁ କ'ଣ କହିପାରିବେ ଜବାହରଲାଲ ନେହେରୁଙ୍କ ବାପା ହେଲେ ମୋତିଲାଲ ନେହେରୁ ମୋତିଲାଲ ନେହେରୁଙ୍କ ବାପା ନା କିଏ କିଏ କହିବ ମୁଁ ତ ବର୍ତ୍ତମାନ ପିଲାଙ୍କୁ ପଚାରିଲେ ବାପ ଗୁସାପ ନାଁ କହିପାରୁନାହାନ୍ତି ମୁଁ ମଝିରେ ଏଇ କଲେଜରେ 3 ବର୍ଷ ତଳେ ଗୋଟେ ପିଲାକୁ ପଚାରିଲି ସେ ସେକେଣ୍ଡ ଇୟର୍ ପଢ଼ୁଛି ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ପାଇଛି ରତିକାନ୍ତ ଦାସ ତା ଘର ଫତେପୁର ଆମର ଗଜେନ୍ଦ୍ର ତ୍ରିପାଠୀଙ୍କର ନାତି ସିଏ ଯେ କ୍ଲାରିଓନେଟ୍ ବାଦକ ଆମର ସେ ସମୁଦି ତାଙ୍କ ଝିଅଟି ଦେଇଛନ୍ତି ସେ ବିଶ୍ୱନାଥ ଦାସ ବାହାରିଛନ୍ତି ତାଙ୍କରି ପୁଅ ମୋର ବି ରିଲେସନ୍ ତେଣୁ ମୁଁ ତାକୁ ପଚାରିଲି କ୍ଲାସ୍ରେ ରତିକାନ୍ତ ଆଜ୍ଞା କେତେ ନମ୍ବର ରଖିଛ ମେଟ୍ରିକ୍ରେ ନା ସାର୍ ମୁଁ ରଖିଛି 453 ମୁଁ କହିଲା ଫାର୍ଷ୍ଟ କ୍ଲାସ୍ ପାଇଛ ବାପାଙ୍କ ନାଁ ବିଶ୍ୱନାଥ ଦାସ ତାଙ୍କ ବାପା ନାଁ କହିପାରିଲେନି କିନ୍ତୁ ଚାପୁଡ଼େ ମାରିଥିଲି ଆଜ୍ଞା ଗୋଟାଏ ଢାଏକିନା ଚାପୁଡ଼େ ମାରିଥିଲି ତେଣୁ ମାରିଲା ପରେ ମୁଁ ତାକୁ କହିଲି ତୋ ବାପାଙ୍କ ବାପା ନାଁ ହେଉଛି ସୁରେନ୍ଦ୍ର ଦାସ ସେ ବଞ୍ଚିଛନ୍ତି ତାଙ୍କ ସ୍ତ୍ରୀ ସେ 32 ବର୍ଷ ବୟସରେ ପାରାଲିସିସ୍ରେ ମରିଗଲେ ସେ ମୋ ମାମୁଁ ଏଇଥିପାଇଁ ତାକୁ ଚାପୁଡ଼େ ମାରିଲି ବୋଲି ଆମ ତୋ ଭଳି ଆଉ କୁଳାଙ୍ଗାର ପୁଅ ଆମ ବଂଶରେ ଜନ୍ମ ହେବାର ଆବଶ୍ୟକତା ନାହିଁ
যে নিজ বংশ ইতিহাস জাঁ নি সে বাবর হুমায়ুন আকবর জাহাঙ্গীর ইতিহাস পড়া কোণ আবশ্যকতা অ যদি পুতিন ইংলিশ জাঁ না তাহলে তার আবশ্যকতা কোণ ইংলিশ মতো কু না ভ্লাদিমির পুতিন সারা পৃথিবী হলচল করছে সে ইংলিশ জাঁ না সে ইংলিশে কথাবার্তা করে যদি চাইনার রাষ্ট্রপতি ইংলিশ জাঁ না যদি উত্তর কোরিয়ার রাষ্ট্রপতি জাঁ না তাহলে আবশ্যকতা কোণ ইংলিশর ইয়ারে আমি কহবু মাতৃভাষা মাতৃভূমি ইয়ার মমতা বড়াইবা তাকে ভাল পাইবা কোটু ভাল পাইবে এ মাটি এ গাঁ মু দেখেছি 30-40 বর্ষ পূর্বরু মু রাস্তায় এই বিল বাটে আসে কুঞ্জ দেখে সে কুঞ্জরে যেতে পয়সা আজ্ঞা খরচ হুয়ে বর্তমান মু ভাবছি সেই 15-20 লক্ষ টাকা খরচ কিয়ে করুলে সেতবে কৌমানে করুলে কৌমানকর আসুলা সেমতি উৎসাহ সেমতি প্রেরণা ସେମିତି ତାଙ୍କ ଭିତରେ କେଉଁଠୁ ଆସୁଥିଲା ପଇସା କିଏ ଦେଇଥିଲା ଆଉ ଆମେ ଆଶ୍ଚର୍ଯ୍ୟ ଚାଲିବ 10 ଦିନ 15 ଦିନ ଚାଲିବ ସେ କୁଞ୍ଜ ଆମେ ଦେଖି ଏଇ ପଦା ସାରା ବର୍ତ୍ତମାନ କାହିଁକି ହେଇପାରୁନି ଆଜ୍ଞା ମୁଁ ଯଦି 100,000 ଧରା ପାଉଛି ମୁଁ କାହିଁ ଗୋଟିଏ ଛୁଆର ବାପ କେତେ ମୁଁ ନିଚମନା ହେଇଗଲି ମୁଁ କାହିଁକି ସଂକୀର୍ଣ୍ଣ ମନା ହେଇଗଲି ତେଣୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି ଆପଣ ମାନେ ସବୁବେଳେ ସରଳ ଜୀବନଯାପନ କରନ୍ତୁ ଯେତେ ବିଳାସ ବ୍ୟସନ ରହିବେ କରୁଣାରେ ଦେଖନ୍ତୁ 50 ଲକ୍ଷ କି 30 ଲକ୍ଷ 2 କୋଟି ମଲେ ସବୁ ବିଳାସ ପ୍ରିୟ ଲୋକମାନେ ମରୁଛନ୍ତି ଗାଁ ଗହଳିରେ ଲୋକ କେହି ଆଜ୍ଞା ମରୁନାହାନ୍ତି ଗାଁ ଗହଳିରେ କେହି ମରୁନାହାନ୍ତି ଆଦିମ ଅଧିବାସୀମାନେ ବି ମରିନାହାନ୍ତି ମଣିଷ ଅଛନ୍ତି ଆଜ୍ଞା ଆମରି ଭିତରେ ଅଛନ୍ତି ଆମେ ଚିହ୍ନିପାରୁ ଭଗବାନ ଆମରି ଭିତରେ ଅଛନ୍ତି ଆମେ ଚାହିଁନୁ ଜାଣିପାରୁ ତେଣୁ ଏଇ ଯେଉଁ କହିଲି ମୁଁ ଆପଣ ରାମଚନ୍ଦ୍ର ଲକ୍ଷ୍ମଣ ସେଇ ଯେଉଁ ଅରୁଣ ସାହୁଙ୍କର ଯେଉଁ କଥା କାଲି ଥିଲା ଗୋଟିଏ ପିଲା କେମିତି ଭଲ ହେଲା ଆଉ ଗୋଟେ ପିଲା କାହିଁ ବାହାର ଜଗତ ସହିତ କେମିତି ପ୍ରଭାବ ପଡ଼ିଲା ବା ବାହାର ମାଷ୍ଟର ସହିତ ପ୍ରଭାବ ପଡ଼ିଲା ବର୍ତ୍ତମାନ ଆମର ସେଇଠୁ ସେ ଜାଣିଲେ ଆପଣ ସାର୍ ଜାଣିଥିବେ ଆପଣ ସମୟରେ ପଢ଼ା ହେଲା ଦୟାନ ସାର ସମୟରେ ସେ ପଦ୍ୟଟି ହେଉଛି କବିବର ରାଧାନାଥ ରାୟ ଓଡ଼ିଆରେ ଲେଖିଲେ କହିଲେ ପ୍ରଶ୍ରବଣ ଶୈଳେ କଲେ ବସତି ସୌମିତ୍ରୀ ସଙ୍ଗୀ ପ୍ରଭୁ ରାଘବ ପତି ବହୋଇ ଗୋଦାବରୀ ସେ ଗିରି ପାଦେ ଶିଳା ବନ୍ଧୁର ସେ ଯେ ଝରଝର ନାଦେ ଆଜ୍ଞା ଅଛି ସେଇ ପ୍ରଶ୍ରବଣ ପର୍ବତ ଅଛି ଆଜ୍ଞା ସେଇ ଗୋଦାବରୀ ନଦୀ ବହି ଯାଉଛି ତା ପାଦ ଦେଶରେ କିନ୍ତୁ ନାହାନ୍ତି ରାମ କି ସୀତା ସେଇଠି ଲକ୍ଷ୍ମଣ ଆଉ ରାମ ବସିଲେ ଯାଇକି ଥକି ହେଇଛନ୍ତି ସେଇ ପାହାଡ଼ ପାଖରେ ବସିକି ଇଏ ଆସିଗଲା ବର୍ଷା ସମୟ ବର୍ତ୍ତମାନ ତ ଆଉ ଋତୁ ନାହିଁ ଆମେ ନଷ୍ଟ କରିଦେଲୁ ଆମେ ତାକୁ ଗଛ ଲଗାଉଛୁ ତ ଆକାଶୀ ନା ଯେମିତି ଆଜି ସକାଳେ ଲଗେଇବି ସନ୍ଧ୍ୟାବେଳକୁ କାଟିକି ବିକିମି ମୋର ତ ପଇସା ଦରକାର ମୋର ଅର୍ଥ ସର୍ବସ୍ୱ ଏ ସମାଜକୁ ମୁଁ ହିଁ ଧ୍ୱଂସ କରିଛି ମୁଁ ଦୋଷ ଦେବାର ଆଉ କାହାକୁ ନାହିଁ ଏ ପରିବେଶକୁ ନଷ୍ଟ କରୁଛି ଆକାଶୀ ଆପଣମାନେ ଭଲ ମନେ ରଖିବେ ସେ ଗଛରେ କେବେ ଚଢ଼େଇ ଗୋଟେ ବସା ଦିଏନି ଆଜ୍ଞା ସେ ଗଛର ମୂଳରେ କେବେ ଗୋଟେ ଘାସ କଅଁଳେ ନାହିଁ ତା ମୁଁ କଅଁଳି ଯିମି ମୋ ଛୁଆ ପୁଆ କଅଁଳିବ ମୋ ଛୁଆ ବଡ଼ ହବ ଆପଣମାନେ ମନେ ରଖିବେ ଇଏ ସମାଜରେ ଦିଗ୍ଦର୍ଶନ ଦେବା ପାଇଁ ଆମମାନଙ୍କର ସେଇଭଳି କିଛି ତ୍ୟାଗ ଦରକାର ଆଜ୍ଞା ସେଇଥିପାଇଁ କାଲି ଅରୁଣ ସାହୁଙ୍କ କଥା ଏବଂ ରାଜ୍ୟପାଳଙ୍କ କଥାରୁ ତର୍ଜମା କରି ଜାଣିଲି ଇଏ ପିଲାକୁ ନଷ୍ଟ କରିବାର ଲୋକ ହେଉଛି ମୁଁ ହିଁ ନିଜେ ମୋ ପିଲାକୁ ମୁଁ ମଣିଷ କରିପାରିଲି ନାହିଁ ସାର୍ମାନେ କରିଦେଲେ ତାଙ୍କ ପାଖରୁ ଆମେ ତିଆରି ହେଲୁ ଆମେ ତିଆରି କରିପାରିଲୁ ମୋରି ଭୁଲ କେମିତି ଦେଖନ୍ତୁ ଆଜ୍ଞା ସେ କହିଲେ ରାମଚନ୍ଦ୍ର ଲକ୍ଷ୍ମଣ ଚାଲିଛନ୍ତି ସେଇଠି ବସିଛନ୍ତି ତ ରାମଚନ୍ଦ୍ର କହୁଛନ୍ତି ରେ ବାବୁ ଲକ୍ଷ୍ମଣ ଇଏ ମଣିଷର ସ୍ୱଭାବ ଇଏ ବର୍ଷାର ସ୍ୱଭାବ ସହିତ ଉତ୍ତପୃତ ଭାବରେ ଜଡ଼ିତ ତାର ପ୍ରକୃତି ଆର ପ୍ରକୃତି ଦେଖ ଆପଣ ଦେଖୁନାହାନ୍ତି ବର୍ଷା ବର୍ଷାଟା କେତେବେଳେ ହେଉଛି ଆପଣ ଜାଣିଛ ଗୋଟେ ମେଘର ଅନ୍ୟ ନାମ ହେଉଛି ଜିମୁତ
ବର୍ଗଜରେ ଦୀର୍ଘଇ ମୋର ଦୀର୍ଘଉ ତ ନାଇଁ ସାର୍ ଜିମୁ ତ ଜିମୁ ତୋର ଅର୍ଥ ହେଉଛି ମେଘ ଜୀବନର ଅର୍ଥ ହେଲା ଜଳ ଆପଣ ଲେଖୁଛ ଜଳ ହିଁ ଜୀବନ ଜୀବନ ହିଁ ଜଳ ଲେଖୁଛି ନବୀନ ପଟ୍ଟନାୟକ ଗୋଟେ ତାରିଏ ତାହେଲେ ଜୀବନ ସେ ମୁତ ମୋର ଦୀର୍ଘଉ ତ ମୁତର ଅର୍ଥ ହେଉଛି ବନ୍ଧ ତେଣୁ ଜିମୁ ତ ହେଲା ମେଘ କେମିତି ନା ଜଳର ଗୋଟେ ରହିବ ପେଣ୍ଡୁ ଆକାର ଗ୍ୟାସ ଆକାର ରହିବ ପବନ ଲାଗିଲେ କି ମେଘ ହବ ତେଣୁ ସେ କହିଲେ ଆପଣ ଦେଖିବେ ଭାଗବତର କହୁଛି ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ ଏ କାଳର ବସ ଏ ଜଗତ ପ୍ରାଣୀ ହେ କାଳର ଆୟତ ସେ କାଳ ବସେ ସର୍ବେ ଚଳି ପବନ ଜେନେ ଘନାବଳୀ ଆପଣ ଦେଖିବେ ବିଷ୍ଣୁପୁରରେ ମେଘ ହେଇଛି ପଳେଇ ଯିବେ ଝାର୍ତା ମଝିରେ ଆଉ ବଗଦାପଟରେ ସେଠି ମେଘ ହେଇନି ଫେରେ ଯାଇକି ଦେଖା ହେବ ଘୋଳାଣୁ ମଞ୍ଜି ପାଖରେ ଦେଖିଛନ୍ତି ନାହିଁ ଆଉ ପବନ ଯାହାର ତାକୁ କରାମତି ନେଇନି ତା ନିଜର କିଛି କରାମତି ନାହିଁ ତେଣୁ ପବନ ଆମର H2 ହେଲା ଜଳର ସିମ୍ବଲ ହେଲା ସାଇନ୍ସରେ କହୁଛି କେମିଷ୍ଟ୍ରିରେ ଦୁଇଟା ଏଚ୍ ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ଅକ୍ସିଜେନ୍ ଭ୍ୟାଲେନ୍ସ ନେଲା ଦୁଇ ତେଣୁ ଇଏ ଦୁଇଟା ଅଣୁ ନେଲା କାହା ପାଖରୁ ଭ୍ୟାଲେନ୍ସ ନେଲା ତେଣୁ ଇଏ ଯେଉଁ H2 ହେଲା ଇଏ କହିଲା କାଇଦାସ କହିଲେ ଆ ଧୂମ ଜ୍ୟୋତି ସଲିଳ ମରୁତାଂ ଓ ସନ୍ନିପାତ କୁମେଘ ସନ୍ନିପାତ କୁମେଘ ଆ ଧୂମ ଜ୍ୟୋତି ସଲିଳ ମରୁତରେ କି ମେଘ ସିଏ କହିଦେଣି ହଜାର ହଜାର ବର୍ଷକୁ ଯେଉଁ ଗାଲିଲିଓ କହିଲେ ପୃଥିବୀଟା ସୂର୍ଯ୍ୟ ଚାରିପଟରେ ବୁଲୁଛି ଆଜ୍ଞା ସେ କଥା ବରାହମିୟର ହଜାର ହଜାର ବର୍ଷ ପୂର୍ବରୁ କହିଦେଇଛି କିନ୍ତୁ ଆମେ ଇଂଲିଶ ଜାଣିଲେ ଯେ ଗାଲିଲିଓ କରିଛି ଆମ ନିଜ ବାପକୁ ନ ପଚାରି ମୁଁ ଶ୍ୱଶୁର ଦାଦି ପାଦି ସବୁ ପଚାରିବି ଏତେ ସ୍ୱାର୍ଥପର ହେଇଗଲେ ଆମେ ଏ ଗାଁ ମାଟିକୁ ଆମେ ଭୁଲିଗଲେ ଆପଣମାନେ ଦେଖନ୍ତୁ ମୁଁ ମନେ ପକାଉଛି ବର୍ତ୍ତମାନ ମୋ ଛୁଆଟି ବେଳେ ପ୍ରାୟ ଆସିଛି 80, 82, 84, 85 ପର୍ଯ୍ୟନ୍ତ ପ୍ରାୟ ଚାଲିଥିଲା ଆପଣ କୁଞ୍ଜ ମୋ ସୁଧାର କହିବେ କୁଞ୍ଜ ଯେ ହୁଲା କେତେ ବର୍ଷ ପର୍ଯ୍ୟନ୍ତ 83, 84 ପର୍ଯ୍ୟନ୍ତ ହେଉଥିଲା କୁଞ୍ଜ ମୁଁ ନିଜେ ଦେଖିଛି ଅନେକ ଲୋକ ଆସନ୍ତି ହଜାର ହଜାର ଲୋକ ଭଗବାନଙ୍କର ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଇଥାଏ ମାନେ ମୂର୍ତ୍ତି କରାହେଇଥାଏ ସେ କେଉଁଠି ସେ ପଇସା ଆଣନ୍ତି ସେମାନେ ମଜୁରୀ 2 ଟଙ୍କା 80 ମସିହାରେ ମଜୁରୀ ହେଲା ଜଣେ ଲୋକ 12 ଘଣ୍ଟା ଖଟିବ ସେ ପାଇବ 2 ଟଙ୍କା ବର୍ତ୍ତମାନ ସେଇ କାମଟା କରିବା ପାଇଁ ଆପଣଙ୍କୁ ଲାଗିଯିବ 3000 ଟଙ୍କା ପୁଣି ମଦ କେତେ ଆମେ ନିଜକୁ ନିଜେ ନଷ୍ଟ କରି ଚାଲିଛୁ ନହେଲେ ଏ କାମଟା ହେଇପାରିବ ତେଣୁ ସେଇ ଦେଖନ୍ତୁ ଆଜ୍ଞା କେମିତି ରାମଚନ୍ଦ୍ରକୁ ଲକ୍ଷ୍ମଣ କହୁଛନ୍ତି ବୁଝାଉଛନ୍ତି ଲକ୍ଷ୍ମଣକୁ କହିଲେ ରେ ବାବୁ ଦେଖ ମଳିନ ହୁଇ ଆଶ୍ରମ ସର ନବହେ ହୃଦେ ଛବି ତୀର ବନର ମତିକୁ କଳୁଷିତ କଲେ ଜେସନେ ଅକ୍ଷମ ଜନ ଗୁଣ ଗ୍ରହଣେ ବୁଝିଲେ କି ଆଜ୍ଞା କହିଲେ ଦେଖରେ ବାବୁ ବର୍ଷା ହେଇଗଲା ମାନେ ପାଣିଟା ଗୁଳିଆ ହେଇଗଲା ପୋଖରୀ ପାଣି ଗୁଳିଆ ହେଇଗଲା ଆଶ୍ରମ ସରଟା ଗୁଳିଆ ହେଇଗଲା ଗୁଳିଆ ହେଇଗଲା ତା ତଟ ଦେଶରେ ଯେଉଁ ଗଛ ଗୁଡ଼ିକ ଅଛି ନା ସେ ଗଛ ଗୁଡ଼ିକ ତା ଉପରେ ଯଦି ବା ପ୍ରତିବିମ୍ବିତ ପ୍ରତିଫଳିତ ହେଉଛି କିନ୍ତୁ ଜଳ ତାକୁ ଧରିପାରୁଛି କି କାରଣ ପରିଷ୍କାର ପାଣିରେ ସିନା ଆପଣ ଗଛ ଦେଖାଯିବ ଏ ତ ଅପରିଷ୍କାର ହେଇଗଲା ଆଜ୍ଞା ଅପରିଷ୍କାର ଜଳ ତ ହେଇଗଲା କେମିତି ପଡ଼ିବ ତାପରେ ଛାପା ପଡ଼ୁଛି କି ଧାରଣ କରିବାର ଶକ୍ତି ନାହିଁ ତେଣୁ ମୋର ଅନ୍ତର ରୂପକ ଇଏ ଗାଡ଼ିଆ ଯେତେବେଳେ କଳୁଷିତ ଦୂଷିତ ତେଣୁ ସିଏ ଆପଣଙ୍କର ଭଲ କଥାକୁ ଗ୍ରହଣ କରିବାର ଆଉ ତାକଥା ଆସିଲା କେଉଁଠୁ କେମିତି କହିଲେ ଦେଖନ୍ତୁ ଦେଖ ମଳିନ ହୁଇ ଆଶ୍ରମ ସର ନବହେ ହୃଦେ ଛବି ତୀର ବନର ମତିକୁ କଳୁଷିତ
কলে জেসনে অক্ষম জন পর গুণ গ্রহণে কি বড়িয়া কথা কই গেছে খালি কই নম্বর রাখিয়া লাগি নু সর সহায় তাকু মো কামরে লগাইবা এইদি পাই মোটা শিক্ষিত লোক কেই পূজা করু না সম্মান দউ না যাইয়া তা বাটে তু যা তু 5 লক্ষ পা কিছু পরবা নাই রে দেখো তো আপন সারা বুলিয়া পৃথিবী সারা বুলিয়া আসুন আপনকর গুণ কর্ম কু নেই কি পূজা পাইবে না কেন মনিষ কেমিতি পরীক্ষা হুয়ে না আপন সোনাটা জানা পরীক্ষা হুয়ে সোনাটা কত প্রকার পরীক্ষা হুয়ে আজ্ঞা চারি থর চারি প্রকার গোটা কষটি বর্তরে কষি ঘষি দেব গোটে কাটিব কাটি দেব গোটে পিটিব তাড়ন আউ গোটে হেলা নিয়ার আউটিব ଏ ଚାରି ପ୍ରକାର ଉପାୟରେ ସୁନାଟା ଠିକ କି ଭୁଲ ସେ ପରୀକ୍ଷା କରେ ଏ ମଣିଷ ସେମିତି ଚାରି ପ୍ରକାରରେ ପରୀକ୍ଷା କରାଯାଏ ତାର ତ୍ୟାଗ ତାର ସ୍ୱଭାବ ତାର ଗୁଣ ତାର କର୍ମ ତେଣୁ ଚାଣକ୍ୟ କହିଲେ ଯଥା ଚତୁର୍ଭୀ କନକଂ ପରୀକ୍ଷତେ ନିଘର୍ଷଣ ଛେଦନ ତାପ ତାଡ଼ ନହି ତଥା ଚତୁର୍ଭୀ ପୁରୁଷଂ ପରୀକ୍ଷତେ ତ୍ୟାଗେନ ଶିଳେନ ଗୁଣେନ କର୍ମଣା ଇଏ ଯେଉଁ ପଢିବାର ଅର୍ଥ ନୁହେଁ ଯେ ମୁଁ ଫାଷ୍ଟ କ୍ଲାସ୍ ଫାଷ୍ଟ ହେଇକି ଡାକ୍ତର ହେବି 100 କୋଟି ଟଙ୍କାରେ ମୁଁ ନର୍ସିଂ ହୋମ୍ କରିବି କିଏ ହବ ସବୁ ଭେଟ ହବ ମଶାଣିରେ ମୁଦିଟିଏ ପିନ୍ଧିବି ମୁଦିଟାକୁ କାଢ଼ିବା ପାଇଁ ଦିଟା ବୋହୁ ଯଦି ଥିବେ ତୁମର ପୁଅ ବୋହୁ ଲାଗିଯିବେ କଜିଆ କଳି ଆପଣ ସେଥିପାଇଁ ଆର ସଲ୍ୟୁସନ୍ ହେଲା ଅରୁଣ ସାହୁଙ୍କର ଖୋଲୁଛନ୍ ଆଜ୍ଞା ଆମେ ଆଗେ ପିଲାମାନଙ୍କର ଅନ୍ତରକୁ କଳୁଚିତରୁ ଉଦ୍ଧାର କରିବା ବ୍ଲିଚିଂ ପାଉଡର ପକାଇବା କି କ୍ଲୋରିନ୍ ଟାବ୍ଲେଟ୍ ପକାଇବା ନା ଆଉ ଚୂନ ପକାଇବା ସେଇଭଳି ଉପାୟ ବାହାର କରନ୍ତୁ ଆଜ୍ଞା ଆପଣ ତ ଉଚ୍ଚଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ମଣିଷ ଗୋଟିଏ ଭଲ ମଣିଷ ଆଜ୍ଞା ଖୋଜା ଚାଲିଛି ମଣିଷ ମଣିଷ ଭଳି ଆଉ ନାହିଁ ତେଣୁ ଆମକୁ ସେଇଭଳି ଭାବରେ ପିଲାଙ୍କୁ ତିଆରି କରିବା ପାଇଁ ହେଲେ ପୁଣି ଯୌଥ ପରିବାରକୁ ଫେରିଯାଅ ପୁନର୍ମୂଷିକ ହବ ଆମେ ଯେଉଁ ସଙ୍କୁଚିତ ହେଇଗଲେ ମୁଁ ଭାଇ ପାଖରେ ରହିପାରିବିନି ବାପ ପାଖରେ ରହିପାରିବିନି କିଏ ମୋ ରାନ୍ଧିକି ଦେବ ସେ ବୁଢ଼ାଟା ହେଠି ବିରକ୍ତି ହେଉଛି ଏଇ ଭାବନା ଆପଣମାନଙ୍କୁ ଖାଇଦେଲା ତାଙ୍କର ଅଭିଶାପରେ ପିଲା ସବୁ ଧ୍ୱଂସ ହେଇଗଲେ ଇଏ ସମାଜ ଇଏ ଭାରତ ବର୍ଷ ହେଲା ଆଦର୍ଶର ଦେଶ ଇଏ ଦେଶର ନାଁ ଭାରତ କେମିତି ହେଲା କେତେ କଥା କହନ୍ତି କିଏ କହେ ଜଡ଼ ଭରତ କିଏ କହୁଛି ସେ ମନୁଙ୍କ ପାଖରୁ ଭରତ ମନୁଙ୍କ ପାଖରେ ତ ସମସ୍ତେ ମାନବ କିନ୍ତୁ ପ୍ରକୃତରେ ଦୁଷ୍ୟନ୍ତ ରାଜାଙ୍କର ସ୍ତ୍ରୀ ଯେଉଁ ଶକୁନ୍ତଳା ତାଙ୍କରି ପୁଅ ଭରତ ନାଁରେ ହେଲା ଆପଣ ଦେଖିବେ ଇଣ୍ଡିଆ ଭାରତ ଏକ ଖୋଜ ଯେଉଁଟାକି ଡିସ୍କଭରି ହେବ ଇଣ୍ଡିଆ ଲେଖିଛନ୍ତି ଜବାହରଲାଲ ନେହେରୁ ସେ ସେଥିରେ ବି ମେନସନ୍ କରିଛନ୍ତି ସେ କ'ଣ କହିଲେ ଆମର ଭରତ ରାଜା ହେଲା ପରେ ଯେତେବେଳେ ତାଙ୍କର ଆଗୁଟ ଥିଲା ପୁତ୍ରକୁ ଦେଇ ପତ୍ନୀ ପାସ ଆପଣ ହୋଇବ ସନ୍ୟାସ ବାନପ୍ରସ୍ତ ଯତିବ୍ରତ ବାନପ୍ରସ୍ତ ତୀର୍ଥାଟନ କରିକି ଦାନ ଧର୍ମ କରିବ ଫେର ଆସିକି ତାଙ୍କ ପୁରା ସବୁ ବାହାର ଦେଇଦେଇ ପଳେଇବ ସନ୍ୟାସ ହେଇଯିବ ଏଇଟା ହେଉଛି ଆମ ଧର୍ମ ଇଏ ହିନ୍ଦୁ ଧର୍ମ ଇଏ ତ୍ୟାଗର ଦେଶ ଇଏ ତ୍ୟାଗ କେନ ତ୍ୟକ୍ତିନ ଭୁଞ୍ଜିଥା ଈଶାବାସ୍ୟ ମିଦଂ ଜଗତ ଯତ୍ କିଞ୍ଚ ଜଗତ୍ୟାଙ୍ଗ ଜଗତ ତେନ ତ୍ୟକ୍ତିନ ଭୁଞ୍ଜିଥା ଇଏ ହେଲା ତ୍ୟାଗାତ୍ମକ ଭୋଗ ଆପଣ ତ୍ୟାଗ ନଥିଲେ ଭୋଗ କରିପାରିବେ ନାହିଁ ଆଜି ଗାଈଟିଏ ଆସିନେ ରାତିରେ ମୁଁ ମୁରବି ହିସାବରେ ଖାଇବି ନାହିଁ ଆପଣଙ୍କର କର୍ମ ତିନି ପ୍ରକାର ଆଜ୍ଞା ଗୋଟେ ହେଲା ନିତ୍ୟ କର୍ମ ଗୋଟେ ହେଲା ନୈମିତ୍ତିକ କର୍ମ ଗୋଟେ ହେଲା କାମ୍ୟ କର୍ମ ନିତ୍ୟ କର୍ମ କ'ଣ ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା ସକାଳେ ସୂର୍ଯ୍ୟ ଉପାସନା କରିବା ଟିକେ ଆମର ଇଷ୍ଟଦେବ ଗୁରୁଙ୍କର ମାଟି ଆପଣ ଜାଣିଥିବେ ନା ଗୋବରରେ ମୋବାଇଲ ତାକୁ ଲାସି ଦିଅନ୍ତୁ ଗୋବରରେ ଦେଖିବେ ମୋବାଇଲ ଟାୱାର ପାଖରେ ରଖିଦେବେ ଟାୱାରକୁ ଆସିବନି ତା ନେଟ୍ ଆସିବନି ମାନେ ଗୋବର କେତେ ଦୂର ତାର ପ୍ରତିରୋଧ ଶକ୍ତି ରଖିଛି ଯଦି ଗୋବର ଲିପା ହେଇଥିବ ମାଟି କାନ୍ଥ ପକାହାର ଗଡ଼ିଯିବ ଭୂମିକମ୍ପରେ ସିଏ ଗଡ଼ିବନି ଆଜ୍ଞା ମା ମୋ ମାଟି ଏ ବି ମା
ଆମେ କହୁଛୁ ଜନ ଯଦି ଜନକ ହେଇଗଲା ନା ମହାତ୍ମା ଗାନ୍ଧୀ ତାହେଲେ ଜନନୀ କିଏ ଭାରତର କୁହନ୍ତୁ କିଛି ଲୋକ ଆଗରୁ ଥିଲେ ତୁଷା ମଦକାରୀ କ୍ଷିପ୍ତ ଶ୍ୱାନ ପରି ସହଜେ ଚିହ୍ନା ନ ଯାଏ ଭୃତ୍ୟ ଭାବ ଧରି ଗୁଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାଏ ଏଇ ତୁଷାମଦ କରି କରି ଇଏ ସମାଜ ଏ ଦେଶକୁ ନଷ୍ଟ କରିଛନ୍ତି ଆଉ କିଛି ନାହିଁ ମରିଯିବା କିନ୍ତୁ ଆମେ କାହିଁକି ନିଜ ସତ କଥାକୁ ବୁଝିବା ନ୍ୟାୟ ନ୍ୟାୟ ଇଏ ଜୟଚନ୍ଦ୍ର ପୃଥ୍ୱୀରାଜ ସେହି ସମୟରେ ନୁହନ୍ତି ବର୍ତ୍ତମାନ ବି ଅଛନ୍ତି ଭାଇକୁ ମାରିଦେବେ ଇଏ ନିଜ ନିଜ ଭିତରେ ପରସ୍ପର ଭିତରେ ଯେଉଁ ଅହଂଭାବ ଅହଂକାର ମୁଁ ମୁଁ ଆମ୍ଭେ ନୁହଁ ମୁଁ ଏହା ହିଁ ଖାଉଛି ପିଭି ନରସିଂହ ରାମଳୁ ସେ ଜଗତୀକରଣ କଲା ଏବେ ବି ନରେନ୍ଦ୍ର ମୋଦି କହୁଛି ବସୁଧୈବ କୁଟୁମ୍ବକମ୍ ଖରାପ କହୁନାହାନ୍ତି କାମ ବି ଲଗେଇ ଚାଲିଛନ୍ତି ଗୋଟିଏ ଦେଶରେ ତିନିଟା ଆଇନ ରହିବ କାହିଁକି ସିଏ ଜନ୍ମ କରିବ 20-25 ତୁମେ କାହିଁ କରିବ ଗୋଟେ ବିଭିନ୍ନ ପ୍ରକାରର ତର୍ଜମା ଆପଣମାନେ ଦେଖନ୍ତୁ ଯେଉଁ ଦେଶରେ ସେମାନେ ତାଙ୍କର ନିୟମ କରିବେ ଗୋଟେ ପ୍ରକାର ଆମ ପାଖରେ ଗୋଟେ ପ୍ରକାର ଏସବୁ ନୁହଁ ଆମେ ସମସ୍ତେ ସେ ଯିଏ ଧର୍ମ ହଉ ଶିଖ ହଉ ଜୈନ ହଉ ବୌଦ୍ଧ ହଉ ବା ମୁସଲମାନ ହଉ ସମସ୍ତେ ଆମେ ଭାଇ ଭାଇ ତା ଦୁଃଖରେ ଆମେ ଦୁଃଖୀ ତାହାର ସୁଖରେ ଆମେ ସୁଖୀ ଆମ ଦୁଃଖରେ ସେ ଦୁଃଖୀ ଆମ ସୁଖରେ ସୁଖୀ ଇଏ ସମାଜକୁ ପ୍ରକାର ଗୋଟିଏ ପ୍ରକାର ଆମେ ଖାଲି ବର୍ତ୍ତମାନ ଖାଇବା ଶୋଇବା ପିଲା ଗୋଟେ ଖଣ୍ଡେ ଜନ୍ମ କରିବା ତାପରେ ମରିଯିବା ଆପଣ ତ ଅଧା ବୟସ ଖାଲି ପଇସା ରୋଜଗାର ଲାଗିଲେ ମୋ କର୍ମ କରି ଚାଲିଲେ ତାପରେ ଅଧା ବୟସ କ'ଣ କଲେ ନା ଇଏ ଶରୀରକୁ ରକ୍ଷା କରିବା ପାଇଁ ଡାକ୍ତରଖାନା ଦୌଡ଼ିଲେ ଆଉ କ'ଣ ପଇସା ରଖିଲେ ସଞ୍ଚୟ କରିବି ତାପରେ ଦେଖିବି ଆପଣ ରୋଗ ଆରମ୍ଭ ହେଲା ସେ ପଇସା ଦୌଡ଼ିଲେ ଖାଲି ଡାକ୍ତର କତି ଆଉ ପଇସା ରହିଲା ନା ଆପଣ ଶରୀର ରହିପାରିଲା ତେଣୁ ଆମେ କାହିଁକି ଭଲ ବାଟ ନ ଯାଇକି ଏ ବାଟରେ ଯିବା ଆମେ କାହିଁକି ସେ ଚାଉମିନ ଖାଇବା କୁରକୁରି ଖାଇବା ୟାକୁ ଖାଇବା ଯଦି ପିଲାକୁ ଗୋଟେ ଚୁଡ଼ା କଦଳୀ ପାଚିଲା କଦଳୀ ବାରିଆ କଦଳୀ ମାନେ ଇଏ ନୁହେଁ ଜବରଦସ୍ତିଆ ନୁହେଁ ଆଉ ଦହି ଗୁଡ଼ ଦିଆଯାଏ ରେଗୁଲାର ଗୋଟିଏ ପିଲାକୁ ଗୋଟିଏ ବକ୍ତ ସେ ପିଲା କେବେ ବୁଢ଼ା ହେବନି ଆଜ୍ଞା କେବେ ବୁଢ଼ା ହେବନି ଆପଣ ଅଳକାଳ ବାର୍ଦ୍ଧକ୍ୟ ସବୁ ଆସିବୁ ଆମେ କହୁଛୁ ପିଲା ଆମର ଏରଙ୍ଗ ହେଇଗଲା ମୁଁ କହୁଛି ମୋ ପିଲା ବଢ଼ୁଛି ମୋତେ ପୋଷିବ ମୋ ମା ମୋ ସ୍ତ୍ରୀର ମନ କିନ୍ତୁ କୁଣ୍ଡା ମୁଟା ହେଇଯିବ ମୁଁ ଯଦି କହିବି ସେ କାହିଁ କାମ କରୁନି ବୋଛି ତୁମର ବୟସ କହିଲାଣି ନେଛ ତୁମେ କିନା କର ସେ ବୁଲୁ ତେଣୁ ଏଇ ଯେଉଁ ଭାବନା ଚାଲିଛି ଆ ଭିତରେ ସେ ପିଲାକୁ ଆମେ ନଷ୍ଟ କରି କରିକି ଚାଲିଛୁ ପିଲା ବଢ଼ୁଛି ଜମ କହୁଛି ଏ ଛିଡ଼ୁଛି ଆମେ କହୁଛେ ବଢ଼ୁଛି ସିଏ କହୁଛି ଛିଡ଼ୁଛି କରି କରାଇ ସରମୟୀ ମୋ ବି ନୁହଁ ଅନ୍ୟ ଗତି ନାହିଁ ତେଣୁ ଆପଣ ଦେଖନ୍ତୁ ଗୋଟିଏ ଛୁଟିଆ କଥା କହିଦେଇକି ବିଦାୟ ନେବି କାହିଁକି ମୋର ଟିକେ ଦୁଇଟା ବେଳେ ମିଟିଂ ଅଛି ଗୋଟିଏ ବିଦୁ ଇଏ ପାଖରେ ତେଣୁ ଆପଣ ଦେଖନ୍ତୁ ଇଏ ଭାରତର ଆଦର୍ଶଟା ମୁଁ ଯେଉଁ ଶ୍ଳୋକଟା କହିଥିଲି ତେନ ତ୍ୟକ୍ତେନ ଭଞ୍ଜିଥା ଏଥିରେ କ'ଣ ହେଲା ନା ମଣିଷର ପ୍ରତ୍ୟେକ ମୋର ବି ଆପଣଙ୍କର ବି ସମସ୍ତଙ୍କର ଇଚ୍ଛା ତିନିଟା ଗୋଟେ ହେଲା ଅର୍ଥ ଗୋଟେ ହେଲା କାମ ଗୋଟେ ହେଲା କ୍ଷମତା ଏ ତିନିଟା ଇଚ୍ଛା ସମସ୍ତର ଅଛି କ'ଣ ଅଛି ଅର୍ଥ କାମ କ୍ଷମତା ଦେଖନ୍ତୁ ଆଜ୍ଞା ଅର୍ଥ ପଛରେ ଗୋଡ଼େଇ ଗୋଡ଼େଇ କେମିତି ଅବସ୍ଥା ହେଲା ପୃଥିବୀର ଏକ ନମ୍ବର ଧନୀ ପୃଥିବୀରେ ପ୍ରଥମେ କାର ଉଦ୍ଭାବନ କିଏ କରିଥିଲେ ହେନେରୀ ଫୋର୍ଡ ତାଙ୍କର 52ଟା ଫ୍ୟାକ୍ଟ୍ରି ଥିଲା ପୃଥିବୀରେ ସେ ଶେଷରେ ଖାଇବାକୁ ପାଇନଥିଲେ ନିଜ ହାତକୁ କାମୁଡ଼ିକି ରକ୍ତ ପିଇକି ମରିଯାଇଥିଲେ ସେ ବିଷୟରେ କହିବା ପାଇଁ ଟିକେ ସମୟ ଅଧିକ ଲାଗିବ ଆଉ କେବେ ଯଦି ଭେଟ ହୁଏ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି କେମିତି ମଲେ ଏବେ ବି ତାଙ୍କ ନାତି ଏଲିଏସ୍ ଫୋର୍ଡ 100 ଜଣ ଧନୀ ଭିତରେ ବି ଅଛି କିନ୍ତୁ ସେ ଖାଇବାକୁ ପାଇନଥିଲେ ଇଏ ହାତ ସିନା ମୋ ପାଟି ପାଖକୁ ଗଲେ ଖାଇବ ଯାଇପାରିବ ଇଏ ରହିଯାଇଛି ଆମ ରବି ପାଢ଼ୀ ଆମ ସାଙ୍ଗ ବର୍ତ୍ତମାନ ତ ରହିଦ ବର୍ତ୍ତମାନ ଯଦିଓ ଭଲ ହେଇଗଲା ହାତ ଭାତ ବର୍ତ୍ତମାନ ପାଟିଟା ବନ୍ଦ ହେଇଗଲା ତେଣୁ କାହାର କେତେବେଳେ କ'ଣ ହେବ ମୁଁ ଏଇ କଥା ହେଉଛି ଗଢ଼ିପାରିବି
ତେଣୁ ଆମକୁ ନିଜକୁ ନିଜେ ଗୋଟେ ମଣିଷ ଭଳିଆ ଦେଖିକି ଯିବା, କାହା ଦୁଃଖରେ ଦୁଃଖୀ ହେବା, ସାନ୍ତ୍ୱନା ଦେଇଦେବା, ତା ପାଖରେ ଯିଏ ପହଞ୍ଚିବା, କାନ୍ଧରେ କାନ୍ଧ ମିଳେଇବା। ମୁଁ କହି ମୁଁ ଗୋଟେ ଲେକ୍ଚରର, ମୁଁ ଜଣେ ଅଧ୍ୟକ୍ଷ ନାହିଁ। ଆପଣ କ୍ଷମତା, ଧନ ସମ୍ପତ୍ତି, ଯୌବନ ଆଉ ଜୀବନ, ଇଏ ଚିରସ୍ଥାନୀୟ ଆଜ୍ଞା, ଆକୁ ନେଇ କେବେ ଗର୍ବ କରିବେନି। ଯିଏ ଗର୍ବ କରିଛି ନଷ୍ଟ ହେଇ, ଧନକୁ ନେଇକି କହିବ ଦଶ ଆଙ୍ଗୁଳିଲେ ମୁଦି ପିନ୍ଧିକି, ଆ କଦଳୀ କେତେ, ବାଇଗଣ କେତେ, ଆ ବୁତାଳୁ କେତେ, ଏମିତି ଦେଖେଇବେ। ଆମେ ବର୍ତ୍ତମାନ ଦେଖେଇବୁ, ଆମେ ଆଗରୁ ଶୁଣୁଥିଲୁ ପାଠ ପଢ଼ିଲା ବେଳେ ଯେ ମାମୁଁହର ଗୁଠେ ଗାଈ ରାତି ପାଇଲେ ମୁଠେ ନାହିଁ କହିଲେ ତାରା, ଏବେ କହୁଛନ୍ତି ମାମୁଁହର ଗୁଠେ ଗାଈ ରାତି ନ ଓଳୁ ନାହିଁ। କ'ଣ ସାର୍ ବସ ସାର୍ କହିବେ ଠିକ୍, ନ ଓଳୁ ନାହିଁ ଆଜ୍ଞା। ଆପଣ ଆମେ ପଢ଼ୁଥିଲେ, ଆପଣ ପଢ଼ୁଥିଲେ ମାମୁଁହର ଗୁଠେ ଗାଈ ରାତି ପାଇଲେ ମୁଠେ ନାହିଁ, ବର୍ତ୍ତମାନ କୁହାହଉଛି ମାମୁଁହର ଗୁଠେ ଗାଈ ରାତି ନ ଓଳୁ ନାହିଁ ଆଜ୍ଞା। ହେଲା ଇଏ ଟେଣ୍ଟ ଆଜି ରିସେପ୍ସନ୍ କରାହେଇଛି କୋଣାର୍କ ମନ୍ଦିର ଭଳିଆ ସଜେଇ ଦେଇଛି, କେତେ ନେଇଛି 5 ଲକ୍ଷ ଦେଇଦେଇଛି ଅମକେ କଲ୍ୟାଣ ମଣ୍ଡପରେ, ପତ୍ର ପିଜା 700-800 ଟଙ୍କା ଖାଇଲାକୁ, ଷ୍ଟାର୍ଟର ପ୍ଲେଟ୍କୁ ଗଣିଦେଇ ସେ କହିଲାଣି ମେନ୍ ପ୍ଲେଟ୍ ଚାଲିଗଲାଣି ସରିଗଲା, ଫେର ଦିଅ ଆମେ ଦେଖେଇ ହବା ନା ପଇସାଟା। ଘରେ ମୁଁ ଖାଇତେ ପାଉନି ପଖାଳ ଗଣ୍ଡେ, ପଖାଳ ଖାଇଲେ ବର୍ତ୍ତମାନ ଖରା ବୋଲେ ମୁଁ ଟିକେ ଶାନ୍ତି ରହିବି। ମୁଁ ପହରଦିନ ଆସିଥିଲି ଆପଣ ଡାକୁଥିଲେ ଭୋପାଳ ସାର୍ କହିଲେ ଏଇ ଖାଇବେ, ତାଙ୍କର ପନିର ଫନିର ହେଇଛି, ମୁଁ କିନ୍ତୁ ପନିର ଆଜ୍ଞା ଖାଏନି, ଛତୁ ଖାଏନି, କୁକୁଡ଼ା ମାଂସ ବି ଖାଏନି, ତେଣୁ ଇଏ ସବୁ ଦେଖିଲି ନା ହେବନି। ମୁଁ ରତି ସାଙ୍ଗରେ ଯାଇକି ରତି ହରପା ତା ବୋଉଟି ଭଲ ପିଲାଟି ମାନସୀ ବୋଲି ତାରି ଘରେ ଆଜ୍ଞା ଶାଗ ଆଉ ପଖାଳ ଦୁଇଟା ଖାଇଦେଇକି ଆସିଲି, ତାହେଲେ ମୁଁ ଶାନ୍ତିରେ ରହିଲି। ମୁଁ ବହୁତ ଆଶା କରିବା ଠିକ୍, କିନ୍ତୁ ଯେତିକି ପାଇଲା ସେତେବେଳେ ମୁଁ ଖୁସି ରହିବାଟା ଉଚିତ। ଆଶାଟାକୁ ପୂରଣ କରିବାକୁ ଯାଇକି ସେଟା ମୁଁ ଛୁଟି ପଡ଼ିବି, ମୋ ପ୍ୟାଣ୍ଟ ଖସି ପଡ଼ିଯିବ, କାହିଁକି ନା ଡାଇବେଟିସ୍ ହେଇଯିବ। ଆପଣ ସେ ପଇସାଟା ଧରନ୍ତୁ, ମୁଁ ଆଜି ଇଚ୍ଛା କରୁଛି ମୋର 3000 ଟଙ୍କା ହଁ ଧର ମିଳିଲା 5 ଟଙ୍କା ଆଉ 2995 ମିଳିଲା ନାହିଁ, ସେଠି କ'ଣ କରିବି, ଆଜି ମିଳିଲାନି କିସ କରିବା, ଏଇର ଚିନ୍ତା କରତେ କରତେ ପ୍ରେସର ବଢ଼ିଗଲା। ଆପଣ ଲକ୍ଷ୍ୟ କରନ୍ତୁ, ପ୍ରେସର ବଢ଼ିବ ଫେର ଡାଇବେଟିସ୍ ହେବ କି ତାର ବ୍ରେନ୍ ହେମରେଜ୍ ହେବ ଭଗବାନ ଜଣ। ତେଣୁ ଏତେ ଗୁଡ଼ା ପରେ ଆପଣ ସହିତ ମୋର ପୁନର୍ବାର ଦେଖା ହେବ, ଏତିକି ମୁଁ ଅନୁରୋଧ କରୁଛି ପୁରାତନ ଛାତ୍ର ଯେଉଁମାନେ ଗାଁ ଗ୍ରାମବାସୀ ତା ସହିତ ଇନକ୍ଲୁଡ଼ିଂ ମୁଁ, ମୁଁ ଏବେ ପେନ୍ସନ୍ ଆଜ୍ଞା ପାଉଛି 60,000, ମୋର ଦୈନିକ ମଜୁରୀ ହେଲା 2,000। ଇଏ 2,000 ଟଙ୍କା ଯଦି ଆମେ ବର୍ଷକରେ ପ୍ରତ୍ୟେକ ବ୍ୟକ୍ତି ଯେଝା ଯେଝା ରୋଜଗାର ଅନୁସାରେ ଗୋଟିଏ ଦିନର ତାର ପାରିଶ୍ରମିକଟା ତ୍ୟାଗ କରନ୍ତା ଗାଁ ହିତ ପାଇଁ, ଇଏ ଗାଁ ଉଜାଲା ହେଇଯିବ। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତାବ ଦେଲି, ନିବେଦନ ପୂର୍ବକ ଅନୁରୋଧାତ୍ମକ ଦେଇଗଲି, ମୁଁ ଆପଣଙ୍କ ସହିତ ସାମିଲ, ମୁଁ ଆପଣଙ୍କ ଗାଁର ଜଣେ ଭାଇ, ଆପଣମାନଙ୍କ ସାଥୀ, ତେଣୁ ମୁଁ ଆପଣଙ୍କୁ ଏଇ ନିବେଦନ କରି ଶେଷ ଥର ପାଇଁ ମୋର କଥା ରଖୁଛି। ଜୟ ଜଗନ୍ନାଥ। କୃତଜ୍ଞତା ପ୍ରଦାନ କରେ ଶ୍ରୀଯୁକ୍ତ ବିଶ୍ୱନାଥ ସାର୍ଙ୍କୁ, କାରଣ ସକ୍ରେଟିସ୍ଙ୍କ ପରି ଗ୍ରୀସ୍ ରାସ୍ତାରେ ଯିଏ ଭଲ ମଣିଷ ଖୋଜୁଛନ୍ତି, କାରଣ ବିବେକାନନ୍ଦ ସେଦିନ କହୁଥିଲେ, ୟୁ ମେ ଫେଲ୍ ଦି ଲ୍ୟାଣ୍ଡ ୱିଥ୍ ହସ୍ପିଟାଲ୍ସ ଆଣ୍ଡ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ସ, ୟୁ ମେ କନଭର୍ଟ ଏଭ୍ରି ହାଉସ୍ ଇଣ୍ଟୁ ଚେରିଟେବୁଲ୍ ଏଜଲମ୍ସ, ଷ୍ଟିଲ୍ ଦି ମିଜରିଜ୍ ଅଫ୍ ହ୍ୟୁମାନ୍ କାଇଣ୍ଡ ପର୍ସିଷ୍ଟ ଆଣ୍ଡ ପର୍ସିଷ୍ଟ ଅଣ୍ଟିଲ୍ ଆଣ୍ଡ ଅନ୍ଲେସ୍ ଦ ହ୍ୟୁମାନ୍ କ୍ୟାରେକ୍ଟର ଇଜ୍ ଚେଞ୍ଜଡ୍। ତେଣୁ ଚରିତ୍ର ଗଠନୀ ଶିକ୍ଷା କେବଳ ମନ୍ଦିରରୁ ହିଁ ମିଳେ, ଏଇ ବିଦ୍ୟାଳୟ ମନ୍ଦିରରୁ ହିଁ ମିଳେ। ତେଣୁ ଆପଣଙ୍କର ଉଦ୍ବୋଧନୀ ଆମମାନଙ୍କର ଜୀବନକୁ ଜୀବନୀୟ କରିତୋଳିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମମାନଙ୍କ ଗହଣରେ ଅଛନ୍ତି ଏହି ବିଦ୍ୟାଳୟର ଜଣେ ଧୂରିଣ ବ୍ୟକ୍ତିତ୍ୱ, ସହଜ ସରଳ ପ୍ରାଜ୍ଞ ମଣିଷ, ଏ ସଭାର ସଭାପତି ଶ୍ରୀଯୁକ୍ତ ସ୍ୱପନ କୁମାର ଦେବ ମହୋଦୟ। ଅନୁରୋଧ କରିବି ଖୁବ୍ ସଂକ୍ଷିପ୍ତରେ ତାଙ୍କର ଅଭିଭାଷଣ ରଖିବେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁର୍ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ଆଜି 20 ତାରିଖ ଯେଉଁ ଆମର ସୁବର୍ଣ୍ଣ ଜୟନ୍ତୀର ତୃତୀୟ ଦିବସ,
तार प्रथम पर्याय शेष हाँपी बस आज ये मंच रे सम्मान उपस्थित बा सम्मानित अतिथि माननीय श्रीयुक्त विश्वनाथ मिश्र महोदय पंचायत समिति अध्यक्ष बाहनगा सम्माननीय सम्मानित अतिथि श्रीयुक्त दयानिधि पंडा जो कि पूर्वतन शिक्षक ए आम विष्णुपुर हाईस्कल मुख्य वक्ता जी की आम समस्त प्रिय पिता आम भीष्म सदृश श्रीयुक्त महेश्वर पंडा महोदय जे कि आम पूर्वतन शिक्षक सम्मानित अतिथि सम्माननीय श्रीयुक्त श्रीनिवास पंडा जे कि आम समस्त प्रिय प्रधान शिक्षक एवं सम्माननीय श्रीयुक्त अजय कुमार पंडा जे कि ये अनुष्ठान पूर्वतन छात्र तथा राज्य सरकार जो आयुष विभाग मुख्य डॉक्टर थिले सम्मानित अतिथि सम्मानीय श्रीमती फुलमणि हांसदा महोदय ये पंचायत समिति सदस्य थिले बिष्टपुर ग्राम पंचायत तथा ये मंच सभारे उपस्थित थिबा समस्त प्राक्तन छात्र जो आलुमिनि कमिटर समस्त सदस्य सदस्य समस्त मोर प्रिय छात्र छात्री तथा ग्रामवासी जो मैंने कि ये अनुष्ठान को भल पाती ये अनुष्ठान सुवर्ण जयंती टी हेले भी मन दे श्रम दे समस्त को मु मोर अंतर कृतज्ञता जनाऊँगी एवं प्रणाम जनाऊँगी मगर ये दिन धरिकी ये स्कूल इतिहास विषय समस्ते प्राय उधिक कहले मुझे तो खूब कम जानी जी जानी ये स्कूल 1971 मसीह प्रथम कर विष्णुपुर किसी चिंताशील व्यक्ति या स्थापन करने चिंता करफल कर बहुत कष्ट स्वीकार कर प्रथम चाड़ घरे ये अनुष्ठान को आरंभ करते धीरे धीरे यार कलेबर वृद्धि पाई आज ये 5T अधीन अच्छी जी किसी यार है बाहर देखुं कि भितर सब जिन संपूर्ण हो पारिना ये फाट अच्छी खाली उपरे प्लास्टरिंग कर दिया रंग दिखाई जहाँ भी एवं मत स्कूल जो स्थित देखुं हूँ आहरी आग को बदल जदि आमर ये छात्र प्राक्तन छात्र मैंने बर्तमान जो पढ़ुं ये छात्र मैंने यदि टिके टिके चेष्टा करेंगे टिके टिके मन देवे ये स्कूल चेहरा बहुत बदल जाव ये प्रधान प्रथम जो शिक्षक मैंने से मानकर आप्राण चेष्टा उद्यम एवं पिला पाठ पढ़ा शैली से समय जहाँ थी जे कि जो छात्र मैंने सृष्टि से मैंने समग्र विश्व विभिन्न स्थान रहीकि ये अनुष्ठान नाम को मत उज्जवल कर गोटे गोटे ज्योतिष टाइप भावे से समय जो शिक्षक मैंने से पा मान समय दूसरे और कथा के चिंता करते जेटा कि एवं संभव हो पार ना समय गतिक्रांत हवा संगे संगे कि सब ढांचा मत टे बदली जा ये अनुष्ठान विषय जी इतिहास विषय जी जानी आग को आमर बहुत किसी अभाव अच्छी स्कूल से अभाव सब कमी पूरण हम समस्त पाखे मोर नवेदन आलुमिनि भाई मान पाखे नवेदन कमी ये अनुष्ठान को आउ टे आग को बढ़ेगा तार जो जो आवश्यकता अच्छी भल क्लासरूम ना षठ श्रेणी पे बसापी से कमी हो पार गोटे बड़ ऑडिटोरियम आवश्यकता रही खेल पड़िया संकीर्ण अच्छी तापर आम बाउंड्री वाल ना ये सब जिन आवश्यकता रही पाखे गोटे पोखरी अच्छे से पोखरी दल हो तार उन्नतिकरण आवश्यकता रही
सर्वोपरि मु समस्तंकु मोर हृदयर कृतज्ञता जणाउछि समस्ते आसी कि सभा रे एते समय धरि कि खरा रे समय देथिबा जकु एवं मोर शिक्षक सार मानकु मध्य मु धन्यवाद देबी जे ए वयस रे एते कष्ट करि कि एते समय धरि धैर्य सहकारे बसछति ताकु मोर अंतर कृतज्ञता दि प्रणाम जणाउछि या परे पतन सर टिके आसंतु आ कोन बाकी अछि पिला माने समस्त खाइ कि जीव रंधाई छि केही जीवनी एटि आमो विद्यालय रो कोनी कोनी छात्री मानक द्वारा प्रस्तुत समापनी संगीत गान हबो तणु समान को अनुरोध करू छि समान परिवेषण करिवे हेलो टेस्ट भाई मानन को निवेदन करू छी से माने टिके संगीत कार्य रे सहयोग करिवे साउंड भाई मानन को टिके निवेदन करू छी से माने साउंड व्यवस्था टा को संगीत कार्यक्रम पई टिके सहयोग करिवे
Thank you.
तबे सुवर्ण जयंती पालन अवसर रे आमर विद्यालय रे केते उड़िए प्रतियोगिता अनुष्ठित होइतिला तार रिजल्ट मु घोषणा करूची। तबे जो माने विजय लाभ करिसेंते से माने आमर स्कूल कार्यालय रु सेमानकर पुरस्कार प्राप्त हेबे सेमानकर नाम केवल घोषणा करूच। 50 मीटर रन रे निर्मल माझी, शोभन प्रदीप किलार, जयप्रकाश महाराणा, पुटिंग दि शॉट रे श्रीजय कृष्ण पंडा, श्रीतम माझी, विश्वविजय दास, शुभंकर पंडा, डिस्कस थ्रो रे प्रसन्नजीत बेहरा, श्रीजय कृष्ण पंडा, विजय महर्षि महाड़िक, म्यूजिक चेयर गर्ल्स रे लिसाराणी पंडा, भाग्यलक्ष्मी माझी, स्वागतिका पंडा, 50 मीटर रन जूनियर गर्ल्स रे गीति प्रज्ञा साहू, भाग्यलक्ष्मी माझी, संजना माझी, डिस्कस थ्रो जूनियर गर्ल्स रे कस्तूरी अगस्ती, वृंदावती माझी, गीति प्रज्ञा साहू, पुटिंग दि शॉट जूनियर गर्ल्स रे वृंदावती माझी, गीति प्रज्ञा साहू, ज्योत्सनाराणी माझी, म्यूजिक चेयर जूनियर गर्ल्स रे लिसाराणी पंडा, भाग्यलक्ष्मी माझी, स्वागतिका पंडा। एवं 100 मीटर सीनियर बॉयज रेस रे शुभम माझी, चिन्मय दळई, प्रकाश पाढ़ी, पुटिंग दि शॉट सीनियर बॉयज रे शुभम माझी, चिन्मय दळई, शुभंकर माझी, डिस्कस थ्रो सीनियर बॉयज रे शुभम माझी एवं शुभम कुमार माझी, सीनियर गर्ल्स रे 100 मीटर रेस रे ममता माझी, कीर्तिमय माझी, श्रीमती माझी, पुटिंग दि शॉट गर्ल्स सीनियर रे आंचल अगस्ती, राजश्री पंडा, जस्मिन माझी, डिस्कस थ्रो सीनियर गर्ल्स रे राजश्री पंडा, आंचल अगस्ती एवं शुभश्री, म्यूजिक चेयर सीनियर गर्ल्स रे रश्मि रेखा पाणिग्राही, कीर्तिमय माझी एवं सविता माझी। आउ विशेष करी केतोटी प्राइज अछि जे गुड़िक परवर्ती सेशन रे दिया जीवो। एही सुवर्ण जयंती पालन आभिमुख्य रे आमानक विद्यालय रे पुरातन छात्र छात्री तथा ए विद्यालय रे समस्त छात्र छात्री मानक ने एक झोटी प्रतियोगिता अनुष्ठित होइतिला, तार फलाफल मध्य परवर्ती सेशन रे घोषणा करिबू। तदुपरि आम विद्यालय रो जे होचंती श्रेष्ठतम छात्र एवं जणे अनन्य प्रतिभा को आमे संबर्धित करिबू, त तार फलाफल मध्य परवर्ती पर्याय रे घोषणा करिबू। एबे निवेदन करूची माननीय सभापति महोदय को से सभा संग करबा पाई निजर उद्बोधन रखिबे। क्रांत हलानी समस्त को भूख मध्य लगलानी खाद्यर आवश्यकता रही आज गोटे कथा मन पड़ जा आम भितर जड़े स्टाफ नहांती जे कि खूब अल्प एजर थी जड़े मैडम जे कि वैशाली रणा 37 तारीख दिन तक देहांत हो जाए ये जुबली हबार प्रोग्राम चलती ता भितर से चल हठात तक देह खराब है सी मत आम को छाड़ी चल जा तेणु बहुत कष्ट भी लगुच मन पक भगवान पाखे प्रार्थना कर आत्मा सरकार आज अधिवेशन आज आम समाप्त घोषणा करे परवर्ती अधिवेशन आरंभ हम उपर 4 बेलू एवं जी समस्ते आम खायापी जा भोक लगे माननीय सभापति सभा संघ घोषणा कर तबे समस्त को निवेदन करी मध्यान्न भोजन व्यवस्था अच्छी समस्ते आप्यायित हे परवर्ती अधिवेशन टी आरंभ हम दिवा 4 घटिकार तेणु समस्त को पुनर्बार निवेदन करी समस्ते से सभा रे योगदान करिवे एवं एथिरे द्वितीय अधिवेशन रे मुख्य अतिथि भाव जोगदेवे फकीर मोहन विश्वविद्यालय कुलपति महोदय समस्त आकर्षण एवं उद्बोधनार केन्द्रबिंदु तेणु समस्ते उपस्थित रही सभा को धन्य करिवे। तदुपरी
ସନ୍ଧ୍ୟା 6ଟାରୁ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ ଏବଂ ବିଶେଷ ପ୍ରତିଭା ପରିବେଷଣ ହେବ। ଏହି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କର କଳାନୈପୁଣ୍ୟ ପ୍ରଦର୍ଶନ କରିବେ। ତେଣୁ ସମସ୍ତଙ୍କୁ ପୁଣି କୃତାଞ୍ଜଳି ପୁଟେ ନିବେଦନ କରିବି, ସମସ୍ତେ ଏହି ସଭାରେ ସାମିଲ ହେବେ ଏବଂ ଆମ ବିଦ୍ୟାଳୟକୁ ଧନ୍ୟ କରିବେ ଏବଂ ଆମମାନଙ୍କୁ କୃତାର୍ଥ କରିବେ। ରହୁଛି।